ଦାଦା, ଜୟ ଗୁରୁ। ଜୟ ଗୁରୁ ଦାଦା, ଜୟ ଗୁରୁ। ହୃଦୟ କମଳଂ ମଧ୍ୟ ନିର୍ବିଶେଷ ନିରୀହଂ ହରିହର ବିଧିବେଦ୍ୟଂ ଯୋଗି ଧ୍ୟାନଗମ୍ୟಂ ଜନମ ମରଣଂ ଭୀତି ଭ୍ରଂଶ ଚିତ୍ ସ୍ୱରୂପಂ ସକଳ ଭୁବନଂ ଦ୍ୱିଜ ବ୍ରହ୍ମ ଚୈତନ୍ୟାନୁକୂଳಂ। ଜୀବନ ସର୍ବସ୍ୱ ପିତା ମୋର ପରମାରାଧ୍ୟ ଶ୍ରୀ ଶ୍ରୀ ବଡମା ପରମ ପୂଜ୍ୟପାଦ ପ୍ରଭୁପାଦ ଶ୍ରୀ ଶ୍ରୀ ବଡ଼ଦାଙ୍ଗ ରାତୁଳ ଚରଣରେ କୋଟି କୋଟି ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କ ଶ୍ରୀପାଦ ପଙ୍କଜରେ ଅନନ୍ତ କୋଟି ପ୍ରଣାମ। ଇଷ୍ଟ ପରିବାରର ପ୍ରତି ପ୍ରତ୍ୟେକଙ୍କ ଶ୍ରୀପାଦ ପଙ୍କଜରେ ଆଭୂମି ପ୍ରଣିପାତ। ଆଜିର ଏଇ ଭର୍ଚୁଆଲ ସତ୍ସଙ୍ଗ, ଯାହାକି ଏକ ଦୀର୍ଘ ପଥ ଅତିକ୍ରମ କରି 728 ଦିନରେ ପଦାର୍ପଣ କରିଛି, ଅନଲାଇନ ସତ୍ସଙ୍ଗ ବିସିସି ଟିମ୍, ଯାହାର ପୁରୋଭାଗରେ ଆମର ସଞ୍ଜୀବ ଦା ଏବଂ ତାଙ୍କର ସହଯୋଗୀ ଗଣ ଅଛନ୍ତି। ଆଜି ସେ ବିସିସି ଟିମ୍ରେ ଏଇ ସତ୍ସଙ୍ଗରେ ସଞ୍ଚାଳନାର ଦାୟିତ୍ୱରେ ଅଛନ୍ତି ଆମମାନଙ୍କର ସମସ୍ତଙ୍କର ପରମ ଶ୍ରଦ୍ଧେୟ ସର୍ବଜନ ପ୍ରିୟ ବିଜୟ କୁମାର ପରିଡ଼ାଦା, ତାଙ୍କୁ ମୋର ଜୟଗୁରୁ। ସଂଯୋଗୀକରଣ ହୋଇଥିବା ବିଶ୍ୱବିଭୁଙ୍କର ପୂତ ପାଞ୍ଜାଧାରୀ କର୍ମୀ ମଣ୍ଡଳୀ, ଗୁରୁ ଭ୍ରାତା, ସ୍ନେହମୟୀ ମାତୃମଣ୍ଡଳୀ, ସାଧୁ ସଜ୍ଜନ ମଣ୍ଡଳୀ, ସମସ୍ତଙ୍କୁ ମୋର ପ୍ରତିଭରା ପ୍ରଣାମ, ଜୟଗୁରୁ ନିବେଦନ କରେ। ଯାହା ହଉ, ପରମ ସୌଭାଗ୍ୟ ମୋର ଆଜିର ଏଇ ସନ୍ଧ୍ୟାରେ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କୁ ଅନୁଭବ କରିବାରେ, ଉପଭୋଗ କରିବାରେ ଏକ ଅପୂର୍ବ ସୁଯୋଗ ଲାଭ କରିଛି। ଅତଏବ ମୁଁ ସମସ୍ତ କର୍ମକର୍ତ୍ତାଙ୍କ ପ୍ରତି କୃତଜ୍ଞ। ଖୁବ ସୁନ୍ଦର ଭାବରେ ଭଜନ କୀର୍ତ୍ତନ ଭିତରେ ଅନେକ କିଛି କଥା, ଅନୁରାଗର କଥା ଗୁଡ଼ିକ ଅନ୍ତତଃ ପରିବେଷଣ ହେଇଛି। କାରଣ ଏଇ ଦାଦା ଯୋଉ କଥା କହୁଥିଲେ ମୋର ବିଜୟ ଦା, ଯେ ବାସ୍ତବିକ ଏଇ ସଙ୍ଗୀତ ଭିତରେ ମଧ୍ୟ ଅନେକ କିଛି ଯାଜନ ହୁଏ ଆଉ ସେଇ ରାଗଟା ସଙ୍ଗୀତ ହଉଛି। ସେଇଟା ସଙ୍ଗୀତ ସମ୍ପର୍କରେ ଆପଣ ବହୁ କଥା ଜାଣନ୍ତି ଯେ ମଣିଷର ହୃଦୟଟାକୁ କିଣି ନିଏ, ଟାଣି ନିଏ, ମଣିଷର ମନଟା ତିଆରି ହେଇଯାଏ। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି। ଆଉ ଆପଣମାନଙ୍କ ଭଳି ବିଜ୍ଞ ପ୍ରାଜ୍ଞ ଲୋକମାନଙ୍କର ସମାଗମ ଆଉ ତା ପୁଣି ଏଇ ଭଜନ କୋରସ କୀର୍ତ୍ତନ ଭିତରେ ଆହୁରି ଭାବରେ ତିଆରି ହେଇଯାଇଛି, ସଂଗଠିତ ହେଇଯାଇଛି। ଆଉ ତାପରେ ଖୁବ ସୁନ୍ଦର ଭାବରେ ଜଗନ ଭାଇ ରଖୁଥିଲେ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କର କଥା, ଏଇ ଅନୁରାଗ ବିଷୟବସ୍ତୁ ବିଷୟ କେନ୍ଦ୍ର କରି। ଇଚ୍ଛା ହଉଥିଲା ଆହୁରି ଆହୁରି ଭାବରେ ଶୁଣିବାକୁ, କାରଣ ମଣିଷ ଯାହାକୁ ଭଲ ପାଏ ତା କଥା ଶୁଣିବାକୁ ଭଲ ଲାଗେ, ଭାବିବାକୁ ଭଲ ଲାଗେ, କହିବାକୁ ଭଲ ଲାଗେ ଏବଂ ସେଇ ଦାୟରେ କିଛି କଥା କରିବାକୁ ଭଲ ଲାଗେ। ତେବେ ଯାହା ହଉ, ଆଲୋଚନାଟିକୁ ଅତ୍ୟନ୍ତ ସରଳ ଏବଂ ସୁଗମ କରିଦେଇଛନ୍ତି। ସେଭଳି ଜ୍ଞାନ, ବୁଦ୍ଧି, ବୋଧ, ଅନୁଭବ, ଅନୁଭୂତି ମୋର ନାହିଁ, ସେଭଳି ଅନୁରାଗ ମୋର ନାହିଁ ହୁଏତ, ଯାହା ଦେଇକି ଆପଣମାନଙ୍କୁ ଅନୁଗୃହୀତ କରି ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କ ଶ୍ରୀପାଦ ପଙ୍କଜକୁ ଆଉ କିଛି କଥା ରଖି। ଆଉ ତା ଛଡା ଏ ଅନୁରାଗ କୁହନ୍ତୁ ବା ଏ ଜଗତର ସୃଷ୍ଟିର ପ୍ରତ୍ୟେକଟି କଥା, ଯାହାଙ୍କୁ ପାଖରେ ରେଷ୍ଟ କରେ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର, ଆଉ ତାଙ୍କରି ପାଖରୁ କିଛି କଥାର ବିଷୟବସ୍ତୁ ଆଣି ଆମେ ଯେତେବେଳେ କିଛି କଥା ଆଲୋଚନା ରଖୁ, ସେସବୁ କଥା ଗୁଡ଼ିକ କିନ୍ତୁ ଆମମାନଙ୍କର ବୋଧ, ଆମମାନଙ୍କର ଜ୍ଞାନ, ଆମମାନଙ୍କର ସାଧନା, ଆମମାନଙ୍କର ଯାହା କି ସବୁ ଯାହା କିଛି ଅଧ୍ୟବସାୟ, ତାହା କିନ୍ତୁ ସୀମିତ। ଆଉ ତାଙ୍କୁ ଯେତେବେଳେ ଆମେ ଏଇ ସୀମା ଭିତରକୁ ଆଣି କିଛି କଥା ରଖି ପରିପ୍ରକାଶିତ କରିବାକୁ ଚେଷ୍ଟା କରୁ, ସେଟା କିଭଳି ଭାବରେ ଜନମାନସରେ ଆଲୋଡ଼ନ ସୃଷ୍ଟି କରେ, ସେ ଏକ ଚିନ୍ତାର ବ୍ୟାପାର। କାରଣ কে তোমারে জানতে পারে তুমি না জানালে তারে, বেদ বেদান্ত পায় না অন্ত ঘুরি মরে পলে পলে। ବେଦ ବେଦାନ୍ତ ଯାହାର ଅନ୍ତ ପାଇ ନାହିଁ, ଆଉ ତାଙ୍କୁ କୋଉ କଥା ଭିତରେ ଦେଇକରି ପରିପ୍ରକାଶ କରାଯିବ? ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କର ଶ୍ରୀମୁଖର କଥା, ଏଥର ହାଟରେ ହାଣ୍ଡି ଭାଙ୍ଗି ଦେଇଗଲି। ପ୍ରକୃତରେ ଶ୍ରୀ ଶ୍ରୀ ଠାକୁର ଏମିତି କିଛି କଥା ବାକି ରଖି ଯାଇନାହାନ୍ତି ଯାହା ଅନ୍ତତଃ ଯାବତ ଚନ୍ଦ୍ରର କେ ମଣିଷ ପାଖରେ ମଣିଷ ପାଇଁ ପ୍ରାସଙ୍ଗିକ ନୁହଁ। ଆଉ ଏଇ ଯୋଉ ଅନୁରାଗର ବିଷୟବସ୍ତୁ ଆଜି ରଖିଛନ୍ତି, ଶୁଣୁଥିଲି 3 ଦିନ ଧରି ସେ ସମ୍ପର୍କରେ ଆଲୋଚନା ହେଇଛି, ବହୁ କଥା ନିଶ୍ଚିତ ଭାବରେ ଆଲୋଚନା ହେଇଥିବ। ଆଉ ଆଜି ମଧ୍ୟ ଖୁବ ସୁନ୍ଦର ଭାବରେ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କର ବହୁ ଲୀଳାର ଉପାଖ୍ୟାନ ଦେଇ ଜଗନ ଭାଇ କଥା ଗୁଡ଼ିକ ରଖିଛନ୍ତି। ତେବେ ଏଇ ଅନୁରାଗ ଗୋଟେ କମ୍ପୋଜିଟ ୱାର୍ଡ। ଯଦି ଆପଣମାନେ ଶ୍ରୀ ଶ୍ରୀ ଠାକୁରଙ୍କର ଦର୍ଶନକୁ ଟିକେ ବିଶ୍ଳେଷଣ କରି ଦେଖିବେ। ଏଇ ଅନୁରାଗଟା କିନ୍ତୁ ଗୋଟିଏ ନିର୍ଦ୍ଦିଷ୍ଟ ଶବ୍ଦ ନୁହଁ, କାରଣ ଶ୍ରୀ ଶ୍ରୀ ଠାକୁର ଅନେକ ଜାଗାରେ ଏ ଶବ୍ଦ ଗୁଡ଼ିକ ବ୍ୟବହାର କରିଛନ୍ତି। ଶ୍ରଦ୍ଧା ଓ ଅନୁରାଗ, କୋଉଠି କହୁଛନ୍ତି ଆସକ୍ତି ଓ ବା ଅନୁରାଗ। ଦେଖ, କଥା ଗୁଡ଼ିକ ଚିନ୍ତା କରି ଦେଖିବା ଆମେ। ଆସକ୍ତି ବା ଅନୁରାଗ, ବିଶ୍ୱାସ ବା ଅନୁରାଗ, ନିଷ୍ଠା ବା ଅନୁରାଗ, ଭକ୍ତି ବା ଅନୁରାଗ, ଆବେଗ ବା ଅନୁରାଗ, ଏ ଶବ୍ଦ ଗୁଡ଼ିକ ଆପଣ ଠାକୁରଙ୍କର ଲିଟରେଚରରେ ପାଇବେ, ନିଶ୍ଚିତ ଭାବରେ ବହୁଳ ଭାବରେ ପାଇବେ। ଆପଣ ଆର୍ଯ୍ୟ ପ୍ରତିମୋକ୍ଷ ଠାରୁ ଆରମ୍ଭ କରି ଶାଶ୍ୱତୀ, ସମ୍ବିତି, ବିଭିନ୍ନ ପ୍ରକାର ବହୁ ଗ୍ରନ୍ଥରେ ଅନ୍ତତଃ ଏଇ କଥା ଗୁଡ଼ିକ ଅଛି। ଅତଏବ ଭକ୍ତି ବା ଅନୁରାଗ, ରାମ ବା ଶ୍ୟାମ, ତା ଅର୍ଥ କଣ ଯଦି ବୁଝାଯାଏ, ଏ କାମଟିକୁ ରାମ ବା ଶ୍ୟାମ କରିପାରନ୍ତି। ରାମ କଲେ ବି ହବ, ଶ୍ୟାମ କଲେ ବି ହବ ନାଇଁ। ଭକ୍ତି ବା ଅନୁରାଗ, ଏଇ ଜାଗାରେ ଏଇ କଥା ବୁଝିବାକୁ ହୁଏ, ସେ ଯୋଉ କଥା ରଖୁଥିଲେ ପୂର୍ବରୁ ଭାଇ, ନିଷ୍ଠା, ବିଶ୍ୱାସ, ଭଲ ପାଇବା, ଭକ୍ତି, ଆନୁଗତ୍ୟ, ଯାହା ଆବେଗ, ଏ ସବୁ ଗୁଡାର ଗୋଟେ ହ୍ୟାପି କମ୍ବିନେସନ ଯୋଉଠି ହେଇଛି, ଯୋଉ ଜାଗାରେ ଅଛି, ତାକୁ କୁହାଯାଏ ଅନୁରାଗ। ଆଜି ଦିନ ବେଳା କଥା ହଉଥିଲେ ଆମର ବର ଭାଇଙ୍କ ସାଙ୍ଗରେ, ଆପଣ ଜାଣନ୍ତି ସମସ୍ତେ ଯେ ଖୁବ ଭଲ ଲାଗିଲା କଥା ଗୋଟେ କହୁଥିଲି। ମୁଁ କହିଲି କଣ ଆମ ଭିତରେ କଣ ଦାଦା, ମୁଁ କହିବି ଯେ ଅନୁରାଗ କଥା ବି ଅଛି। ନା, ଅନୁରାଗ, ମୁଁ କହିଲି ଭଲ ପାଇବା ଅନୁରାଗ ଟା ତଫାତଟା କଣ? ସେ ଯୋଉ କଥା କହୁଥିଲେ, ବାସ୍ତବିକ ମନଟା ମୁଁ ସେଇ କଥା ହିଁ ଭାବୁଥିଲି ଯେ ଏଇ ନିଷ୍ଠା ଭିତରେ ଅନୁରାଗ ନାହିଁ, ବିଶ୍ୱାସ ଭିତରେ ଅନୁରାଗ ନାହିଁ, ଭଲ ପାଇବା ଭିତରେ ଅନୁରାଗ ନାହିଁ, ଭକ୍ତି ଭିତରେ ଅନୁରାଗ ନାହିଁ, ଆନୁଗତ୍ୟ ଭିତରେ ଅନୁରାଗ ନାହିଁ, ଆଉ ଆବେଗ ଭିତରେ ଅନୁରାଗ ନାହିଁ। ତାହେଲେ ସେ କିନ୍ତୁ ସେ ଆବେଗଟା ବି ଆବେଗ ନୁହଁ, ଠିକ ନୁହଁ, ବା ସବୁ ଶିଳ ଶବ୍ଦଟି ଲଗେଇଛନ୍ତି ସେ ଜାଗାରେ। ତ ଯାଉ, ସେ ସମସ୍ତ ଆଲୋଚନା ତ କରିବାକୁ ଚାହୁଁନି ମୁଁ। ମୁଁ କହିବା କଥା ହଉଛି ଯେ ଯେମିତି କୁହାଯାଏନି ଯେ ଆମେ ସବୁ ପ୍ରକାର ଖାଦ୍ୟ ଖାଉ, ଆମେ କାର୍ବୋହାଇଡ୍ରେଟ ଖାଉ, ପ୍ରୋଟିନ ଖାଉ, ନାଇଁ, ଫ୍ୟାଟ ଖାଉ, ଏସବୁ ଖାଦ୍ୟ ଆମେ ଖାଉ। କିନ୍ତୁ ଭିଟାମିନ ଗୋଟେ ଜିନିଷ, ଜୀବନିକା, ଏଇଟା ନହେଲେ କିନ୍ତୁ ସବୁ ଖାଦ୍ୟ ଖାଇଲେ ଯଦି ଭିଟାମିନ ତା ଭିତରେ ନାହିଁ, ତାହେଲେ ମୋର ପୋଷକ ତତ୍ତ୍ୱ ପାଇବନି ମୋ ଶରୀରଟା, ନାଇଁ। ସେଇଭଳି ଭାବରେ ଯଦି ଆମେ କହୁ ଯେ ଆମମାନେ ଗୋଟେ ପିଲା ପରୀକ୍ଷାରେ ପରୀକ୍ଷା ଦେଇଛି, ପରୀକ୍ଷାରେ ସବୁଥିରେ 30 ରଖିଛି, କିନ୍ତୁ ଏଗ୍ରିଗେଟରେ ସେ ଫେଲ ହେଇଛି। ଅବସ୍ଥା ଯାହା, ଆମର ପ୍ରତ୍ୟେକଟି କ୍ରିୟାକର୍ମ ତା ଅନୁରାଗ ଶୂନ୍ୟ, ତାହେଲେ କିନ୍ତୁ ତା ମଧ୍ୟ ନିଷ୍ଫଳ। ଏଇଟା ବୁଝିବାକୁ ହବ। ଅତଏବ ଏଇ ଯୋଉ ନିଷ୍ଠା, ବିଶ୍ୱାସ, ଭଲ ପାଇବା, ଭକ୍ତି, ଆବେଗ, ଏ ସମସ୍ତ କିନ୍ତୁ ଏଇ ତା ଭିତରେ କିନ୍ତୁ ଅନୁରାଗ ଥିବା ଦରକାର। ଏ ଅନୁରାଗଟା ହଉଛି ଏଗ୍ରିଗେଟ। ଯଦି ଅନୁରାଗ ନାହିଁ, ତାହେଲେ କିନ୍ତୁ କିଛି ନାହିଁ। ଠାକୁର କହୁଛନ୍ତି ଏ ଅନୁରାଗଟା ହଉଛି ଭଲ ପାଇବା ଆଉ ଅନୁରାଗ, ବିଶ୍ୱାସ ଆଉ ଅନୁରାଗ। ବିଶ୍ୱାସ ଭିତରେ ପ୍ରମାଦ ଅଛି, ନାଇଁ। ନିଷ୍ଠା ଭିତରେ ମଧ୍ୟ ଅନେକ ପ୍ରମାଦ ଅଛି। ତା ଭିତରେ ବହୁତ ନିଷ୍ଠା ଓ ଇଷ୍ଟ ନିଷ୍ଠା ବହୁତ ତାର, ବା ସେ ତାର ମାନେ ପାଠ ପଢା ପ୍ରତି ବହୁତ ନିଷ୍ଠା, କିନ୍ତୁ ସେ ନିଷ୍ଠାରେ ପ୍ରମାଦ ରହିପାରେ। ଯଦି ନିଷ୍ଠାଟା ଅନୁରାଗ ଜଡ଼ିତ ହେଇଛି, ଅନୁରାଗ ଯୁକ୍ତ ହେଇଛି, ତାହେଲେ କିନ୍ତୁ ପ୍ରମାଦ ଶୂନ୍ୟ ହବାକୁ ବାଧ୍ୟ ନା ନାଇଁ? ସେମିତି ଠାକୁର କହୁଛନ୍ତି, ଭଲ ପାଇବା ଭିତରେ ମାନେ ସେଥିରେ ପ୍ରମାଦ ଅଛି, ମୋହ ମାୟା ବହୁରେ ସନ୍ଧି ହେଇକି ଆମେ କିନ୍ତୁ ଭଲ ପାଇବାଟାକୁ ଆମ ଭିତରେ ସୃଷ୍ଟି ହୁଏ। କିନ୍ତୁ ଯଦି ସେଇ ଭଲ ପାଇବାଟା ଅନୁରାଗ ଯୁକ୍ତ ହେଇଯାଏ, ସେତେବେଳେ ସେ କଣ ହୁଏ ନା ପ୍ରମାଦ ଶୂନ୍ୟ ହେଇ ଉଠେ। ସେଇଭଳି ଆପଣଙ୍କର ଭକ୍ତି କଥା କୁହନ୍ତୁ, ଠାକୁର ଭକ୍ତି ବା ଆସକ୍ତି ଏ ଦିଟା ଏକା ଜିନିଷ। ଅନେକ ଜାଗାରେ କଥା ଆଲୋଚନା ହୁଏତ କରିଛି। ଭକ୍ତି ଆଉ ଆସକ୍ତି କିଛି ମାନେ ଅଲଗା ଜିନିଷ ନୁହଁ। ଭକ୍ତି ଯାହା, ଆସକ୍ତି ସେୟା। ଡିଭୋସନ ଆମେ ଯୋଉଟା କହୁଛୁ, ନାଇଁ, ଯାହା ଭିତରେ ଦେଇକି ଗୋଟେ କମ୍ପ୍ଲିଟ ସରେଣ୍ଡରନେସ୍ ଆସେ, ସମର୍ପିତ ଭାବ ଆସେ। ଆଉ ସେ ସମର୍ପଣ ଭାବଟା ହଉଛି ଆମ ଭିତରେ କିନ୍ତୁ ସେଇ ଆଣିଦିଏ କଣ, ମାନେ ତାଙ୍କ ସରେଣ୍ଡରନେସ୍ ଆମ ଭିତରେ କଣ କରେ, ମାନେ ତାଙ୍କ ପ୍ରତି ଗୋଟେ ଆମେ ସମର୍ପିତ ହେଇଯାଉ, ଡେଡିକେଟେଡ ହେଇଯାଉ, ଡିଭୋଟେଡ ହେଇଯାଉ। ଏଇ ଯୋଉ କଥା ଆମେ ସବୁ କହୁ, ଠାକୁର କହୁଛନ୍ତି ସେଇଟା କିନ୍ତୁ ଅନୁରାଗ। ଠାକୁର କହିଲେ, ଯେ ପ୍ରୟୋଜନ ମୁଖ୍ୟରେ ତୋର অনুরাগ জানিস সেইখানে, অনুরাগের লক্ষণই ওই, হীন অনুরাগ ওই বিনে। ଯୋଉ ପ୍ରୟୋଜନଟା ମୋ ପାଖରେ ମୁଖ୍ୟ ହେଇଛି, ମୋର ଅନୁରାଗ ଜାନିস ସେଇখাନେ, ସେଇଠି ମୋର ଅନୁରାଗଟା ଅଛି। ଅନୁରାଗର ଲକ୍ଷଣଟା ଏଇଆ ଯେ ମୁଁ ମୋ ପାଖରେ କିଏ ମୁଖ୍ୟ ହେଇ ଉଠିଛି। ଯୋଉ କଥା ଆଲୋଚନା କରୁଥିଲେ ଆମ ଜଗନ ଭାଇ, କୋଉଟା ମୋ ପାଖରେ ମୁଖ୍ୟ ହେଇଛି? ହୀନ ଅନୁରାଗ ଓଇ ବିନେ। ଯଦି ଏଇଟା ପ୍ରକୃତରେ ଠାକୁର ଗୋଟେ କହୁଛନ୍ତି, ଅନୁରାଗ ଏକମାତ୍ର ଦୀପନ ରଜୁ, ଯାହାକୁ ଧରିକି ମଣିଷ ଉନ୍ନତ ବି ହେଇପାରେ, ଅବନତି ବି ହେଇପାରେ। ଠାକୁର କହିନାହାନ୍ତି ଯେ ଆମ ଶାଶ୍ୱତୀ ଗ୍ରନ୍ଥରେ ଆପଣ ମାନେ ଦେଖିବେ ସମସ୍ତେ, ଠାକୁର କହୁଛନ୍ତି, ଅନୁରାଗ ହିଁ ଏକମାତ୍ର ଦୀପନ ରଜୁ, ଯାହା ଧରି ମଣିଷ ଉନ୍ନତ ହୋଇପାରେ, ଅବନତ ମଧ୍ୟ ହେଇପାରେ। ଶ୍ରେୟ ସଂଶ୍ଳିଷ୍ଟ ଅଚ୍ୟୁତ ଅନୁରାଗ ମଣିଷକୁ ଉନ୍ନତ ହିଁ କରି ତୋଳେ, ଆଉ ଅବନତରେ ଆସକ୍ତି ଜାହ୍ନବକୁ ନେଇଯାଏ। ଯୋଉ କଥା ଠାକୁର କହୁଥିଲେ, ଯୋଉ କଥା କହୁଥିଲା ପୂର୍ବରୁ ଭାଇ, ତୁମର ଭଲ ପାଇବା ଯେତେ ଦିନ ପର୍ଯ୍ୟନ୍ତ ଈଶ୍ୱର ଇଷ୍ଟ ବା ଶ୍ରେଷ୍ଠରେ କେନ୍ଦ୍ରାୟିତ ହୋଇ ନ ଉଠିଛି ବାସ୍ତବ ନିସ୍ୱାର୍ଥ ଭାବରେ, ତୁମେ ପିତା ମାତାଙ୍କର ସେବା ହିଁ କର, ତୁମର ସ୍ୱାମୀ ଭକ୍ତି ଥାଉ ବା ସ୍ତ୍ରୀ ପ୍ରୀତି ହିଁ ଥାଉ, ସନ୍ତାନ ସନ୍ତତି ମାନଙ୍କ ପ୍ରତି ଅନୁରାଗ ସମ୍ପନ୍ନ ହିଁ ହୁଅ, ଅର୍ଥ ସମ୍ପଦ ମାନ ମର୍ଯ୍ୟାଦା ଯେଉଁଥିରେ ଆସକ୍ତ ହୁଅ ନା କାହିଁକି, ସେସବୁ କିନ୍ତୁ ପ୍ରକୃତିର ନିଗ୍ରହ ଛଡା ଆଉ କିଛି ନୁହଁ। ଆସକ୍ତିର ନିକଟ ନିବଦ୍ଧତାରେ ଦୁର୍ଦଶାର ମର୍ଦ୍ଦନରେ ନିପୀଡ଼ିତ ହେବାକୁ ହିଁ ହେବ ତୁମକୁ, କାରଣ ସେ ଅନୁରାଗ ସତ୍ତା ସଂକର୍ଷଣୀ ନ ହେବାରୁ ନିରର୍ଥକ। ଦୁନିଆକୁ ଭଲ ପାଇବା କ୍ଷତି ନାହିଁ, ସମସ୍ତଙ୍କୁ ଭଲ ପାଇବା କ୍ଷତି ନାହିଁ, କିନ୍ତୁ ସେଇ ଭଲ ପାଇବା ଯେତେବେଳେ ଈଶ୍ୱର ଇଷ୍ଟ ବା ଶ୍ରେଷ୍ଠରେ କେନ୍ଦ୍ରାୟିତ ହୋଇ ଉଠିଛି ବାସ୍ତବ ନିସ୍ୱାର୍ଥ ଭାବରେ, ନଜର ରଖ, ବହୁତ ରିହାତି ପାଇବ। ଏଇ ଯୋଉ କଥା ଠାକୁର ଯୋଉ କଥା କହିଲେ ଯେ ଆମ ଭିତରେ ସେ କିନ୍ତୁ ଅନୁରାଗଟା ସେଇ ଜାଗାରେ ସମ୍ଭବ। ଅନୁରାଗ ଗୋଟେ ଦୀପନ ରଜ୍ଜୁ, ଯାହା ଭିତରେ ଦେଇକିରି ଆମେ ଉନ୍ନତି ବି ହେଇଯିବା, ଅବନତ ବି ହେଇଯିବା। ନାଇଁ, ଆମେ ଆସକ୍ତି ତାକୁ କହୁ କଣ? ଠାକୁର କହୁଛନ୍ତି, ଆସକ୍ତି ଆଉ ଭକ୍ତି ଏକା ଜିନିଷ। ଯୋଉ କଥା କହୁଥିଲି ଟିକେ ଆଗରୁ, ଏଇ ଭକ୍ତିର ଗୋଟେ ଭକ୍ତି ହଉଛି ଗୋଟେ କଣ ଯେ ଗୋଟେ କମ୍ପ୍ଲିଟ ଗୋଟେ ଆଡହେରେନ୍ସ ର ଭାବ ନେଇ ଚାଲିବା, ନିଷ୍ଠା ନେଇକି ଚାଲିବା, ଆନୁଗତ୍ୟ ବୋଧ ନେଇ ଚାଲିବା। ଆତ୍ମପକ୍ଷ ସମର୍ଥନ ସେଠି ନାହିଁ, ନିଜ କଥା ଚିନ୍ତା ସେଠି ନାହିଁ, ପ୍ରବୃତ୍ତିର ଚାହିଦା ସେଠି ନାହିଁ। ଏ ସମସ୍ତ ବୋଧଟା ମଣିଷ ଭିତରେ ଯୋଉ ଆସିବାର କଥା ଭାଇ କହୁଥିଲେ। ଠାକୁର କହୁଛନ୍ତି, ଅନୁରାଗର କେତେ ଗୁଡିଏ ଚରିତ୍ରଗତ ଲକ୍ଷଣ, ଲକ୍ଷଣୀୟ ଲକ୍ଷ୍ୟ କିନ୍ତୁ ଅଛି। ସବୁବେଳେ ଦେଖିବେ, ଯୋଉଠି ଅନୁରାଗଟା କିନ୍ତୁ ଅଛି ନା, ଅନୁରାଗଟା ବହୁରେ ବିନ୍ୟସ୍ତ ନୁହେଁ। ନାଇଁ, ପ୍ରେମଟା କେତେବେଳେ, ଯେତେବେଳେ ବହୁରେ ବିନ୍ୟସ୍ତ ହେଇ ଉଠେ, ଭଲ ପାଇବା। ଠାକୁର କହିନାହାନ୍ତି, ଭକ୍ତି ନା କଣ ଯୋଉ ଏକ ପାଇଁ ବହୁକୁ ଭଲ ପାଏ ଆସକ୍ତି, ବହୁ ପାଇଁ ଏକକୁ ଭଲ ପାଏ। ଏଇ ଯୋଉ କଥା, ତେଣୁ ଆସକ୍ତି ଭକ୍ତି ଦିଟା ଏକ ସମାନ ଜିନିଷ। ଭକ୍ତି ଯୋଉଠି ପ୍ରକୃତ ଆମେ ଭକ୍ତି ବୋଲି ସେଇଟାକୁ ଆଖ୍ୟାୟିତ କରୁ, ଯୋଉଟା ମାନେ ଏକ ପାଇଁ ବହୁକୁ ଭଲ ପାଏ। ମୁଁ ଠାକୁରଙ୍କୁ ଭଲ ପାଏ, ଧରାଯାଉ ଠାକୁର ପ୍ରତି ମୋର ଭକ୍ତି ଅଛି, ଠାକୁରଙ୍କୁ ଭଲ ପାଏ, ତେଣୁ ଠାକୁରଙ୍କର ଯାହା ପ୍ରିୟ ସେ ମୋର ପ୍ରିୟ ହବାକୁ ବାଧ୍ୟ। ଠାକୁର ଯାହା ପସନ୍ଦ କରିନାହାନ୍ତି, ସେଟା ମୋର ପସନ୍ଦ ଯୋଗ୍ୟ ନୁହେଁ। ଏଟା ଅତି ସହଜ କଥାରେ ବୁଝିବାକୁ ଗଲେ, ଯଦି ମୋ ଭିତରେ ପ୍ରକୃତରେ, ଠାକୁର କହୁଛନ୍ତି, ଯଦି ସେଇଟା କିନ୍ତୁ ଅନୁରାଗଟା କଣ? ଠାକୁର କହୁଛନ୍ତି, ଅନୁରାଗଟା ହଉଛି ସେଇଆ ଯେ ଗୋଟେ ଏକ ସବୁବେଳେ ଗୋଟେ ଏକକେନ୍ଦ୍ରିକ, ବହୁ ଭିତରେ ଗୋଟେ ଏକତ୍ୱର ଅନୁସନ୍ଧାନ। ବହୁ ଭିତରେ ବହୁ କଥା ଅଛି, ମୋର ପରିବାର, ପରିଜନ, ପରିବେଶ, ସମସ୍ତେ କିଛି ଅଛନ୍ତି, କିନ୍ତୁ ତା ଭିତରେ ମୋର ଗୋଟେ ଏକଙ୍କ ପ୍ରତି ପ୍ରାଧାନ୍ୟ ବହୁତ। ଏ ଭାବଟା ମୋ ଭିତରେ ଯେତେ, ଏଇଟା ହଉଛି ଗୋଟେ, ଯଦି ଅନୁରାଗ ମୋ ଭିତରେ ଥାଏ ନା, ସବୁବେଳେ କିନ୍ତୁ ମୁଁ ଯେତେବେଳେ ମୁଁ ଯାହା କିଛି କରେ, ସବୁବେଳେ କିନ୍ତୁ ସେଇ କଥାଟା ମୂଳ ଭିତ୍ତି ହଉଥିବ, ଯୋଉଟା କି କୁହାଯାଏ ଅନୁରାଗ ବୋଲି। ଠାକୁର ସୁନ୍ଦର ବାଣୀ ଭିତରେ କହୁଥିଲେ, କହୁଛନ୍ତି ଏଇଟା ଅନୁରାଗ ବା ଟାଣ। ଠାକୁର ଗୋଟେ କହୁଛନ୍ତି, ଅନୁରାଗର ଗୋଟେ ପ୍ରତିଶବ୍ଦ ହଉଛି টান ବୋଲି ଠାକୁର କହିଛନ୍ତି। ଠାକୁର କହିଲେ, দেখতে শুনতে কইতে কিছু এসেই পড়ে প্রিয়ের কথা, চক্ষু সজাগ কান্তি সজাগ সজাগ প্রাণের তর্তি তথা, প্রিয়ের দরদ এমনি করে দরদি করে তোলে, প্রিয় হারা চায় না কিছু টানটি ওর এই বলে। ମଣିଷ ଭିତରେ ଏଇ ଯୋଉ ଗୋଟେ ଟାଣ ବା ଗୋଟେ ଅନୁରାଗ, ଗୋଟେ ଆକର୍ଷଣ, ଯାହା କିଛି ଆମେ କହୁନା କାହିଁକି, ଏଇଟା ଏକ ପ୍ରତି ରହିବ। ଆଉ ଦ୍ୱିତୀୟରେ ଠାକୁର କହୁଛନ୍ତି, ଯୋଉଠି ସେଇ ଥିବ କଣ ଅନୁରାଗ ଥିବ, ସେଠି କିନ୍ତୁ ଗୋଟେ ଦୃଢତାର ଭାବ ଥିବ ସବୁବେଳେ। ଗୋଟେ ସେ ବୋଲ୍ଡ, ସେ ଶକ୍ତ, କିନ୍ତୁ ଶକ୍ତି ତା ଭିତରେ ଅଶକ୍ତ ସେ ନୁହଁ। ଜଣେ ଭକ୍ତି କରୁଛି, ସେ ଦୁର୍ବଳ ବୋଲି ନୁହଁ। ଦୁର୍ବଳ ହୃଦୟରେ ପ୍ରେମ ଭକ୍ତିର ସ୍ଥାନ ନାହିଁ। ଠାକୁର ଗୋଟେ ସୁନ୍ଦର ବାଣୀ ଦେଇନାହାନ୍ତି ଯେ শক্তি হরা ভক্তি যেমন জাবর জংলা হই রয়, শক্তি হরা ভক্তি যেমন জাবর জংলা হই রয়, নিষ্ঠা হারা ভক্তি তেমন চ্যুতি বহুଳେ আଣେଇ ଭୟ। ଅତଏବ ସବୁବେଳେ ଯଦି ଅନୁରାଗ ମୋ ଭିତରେ ଅଛି ନା, ମୁଁ ଶକ୍ତ, କିନ୍ତୁ ମୁଁ ଦୁର୍ବଳ ନୁହଁ। ଦୁର୍ବଳ କିନ୍ତୁ ଠାକୁର କହୁଛନ୍ତି, ଦୁର୍ବଳ ସେଇମାନେ ଯୋଉମାନେ ସତ୍ୟ ନିଷ୍ଠ ଚଳନରେ ପରିଣତି ଯୋଉମାନେ, ସେଇମାନେ ଦୁର୍ବଳ। ଆଉ ସତ୍ୟ ନିଷ୍ଠ ଚଳନୀର ପରିପନ୍ଥୀ ଯାହା, ତାହା ହିଁ ଦୁର୍ବଳତା। ଅତଏବ ଯେତେବେଳେ ମୁଁ ମୋ ଭିତରେ ଭକ୍ତି ଅଛି, ଡିଭୋସନ ଅଛି, ଅନୁରାଗ ଅଛି, ଭଲ ପାଇବା ଅଛି। ଶ୍ରେୟଙ୍କ ପ୍ରତି। ଏଟା ବି ହେଇପାରେ, ନିକୃଷ୍ଟ ପ୍ରତି ହେଇପାରେ। ଆମେ ବୁଝି ନେଇଛୁ ଗୋଟେ ଆସକ୍ତି ଗୋଟେ ଜିନିଷ, ଯୋଉ ଜିନିଷଟା କି ଭକ୍ତି ଅଲଗା ଜିନିଷ, ଆସକ୍ତି ଅଲଗା ଜିନିଷ। ଠାକୁର ନା, ଏଇ ଦିଟା ସବୁ ସମାନ ଜିନିଷ। ଠାକୁର ଗୋଟେ ସୁନ୍ଦର ବାଣୀ ଭିତରେ କହିଛନ୍ତି, ଅନେକ ଜାଗାରେ କଥାଟା ହୁଏତ କହିଛନ୍ତି। ଠାକୁର କହୁଛନ୍ତି, ଏଇ ଚଲାର ସାଥୀ ଗ୍ରନ୍ଥର 61 ନମ୍ବର ବାଣୀ, 48 ପୃଷ୍ଠାରେ ଠାକୁର କହୁଛନ୍ତି, ଅବଲମ୍ବନରେ ଆଶ୍ରୟ ଓ ଆସକ୍ତି। ଆଶ୍ରୟ ବୋଲି ବାଣୀଟି ଏଇ ପ୍ରକାରରେ, ଆଶ୍ରୟ ବୋଲି ଅବଲମ୍ବନ କରିବା ଅପେକ୍ଷା ଆସକ୍ତ ବୋଲି ଅବଲମ୍ବନ କରିବା ଢେର ଭଲ। ପ୍ରଥମରେ ଚରିତ୍ର ହୁଏତ ରଞ୍ଜିତ ନ ହେଇ ବି ପାରେ, କିନ୍ତୁ ଦ୍ୱିତୀୟଟିରେ ହେବାକୁ ବାଧ୍ୟ, ଏହା ପୁଣି ପାତ୍ର ବିଶେଷରେ। ବାଣୀଟି ସମାପ୍ତ। ଠାକୁର କହୁଛନ୍ତି ଏଇ କଥା, ଆମେ ସମସ୍ତେ ଅବଲମ୍ବନ କରିଛୁ ଠାକୁରଙ୍କୁ, କିନ୍ତୁ ଆମ ଭିତରେ ଭଲ ପାଇବା ସମସ୍ତଙ୍କ ଭିତରେ ଅଛି। ଆମେ ଠାକୁରଙ୍କୁ ସମସ୍ତେ ଭଲ ପାଉ ନାଇଁ? ଠାକୁରଙ୍କ କାମ କରି ସମସ୍ତଙ୍କ ପ୍ରତି ନିଷ୍ଠା ଅଛି, କିନ୍ତୁ ତା ଅନୁରାଗ କାହା ଭିତରେ କେତେଟା ଅଛି? କିଏ କେତେ ଅନୁରାଗ ପୂର୍ଣ୍ଣ ଭାବରେ ଅନୁରାଗ ନେଇ ଅନ୍ତତଃ ସେ ପଥରେ ତାକୁ ଭଲ ପାଇଛି, ଏଇଟା ହିଁ ବଡ କଥା। ଯେତେବେଳେ ଆମେ ଆଶ୍ରୟ ବୋଲି ଠାକୁରଙ୍କୁ ଅବଲମ୍ବନ କରିଛୁ, ସେତେବେଳେ କିନ୍ତୁ ଠାକୁର ମୋର ଅଛନ୍ତି, ଏଇ ଭାବଟା ଆସିବ। ଆଉ ଯେତେବେଳେ ମୁଁ ଆସକ୍ତ ବୋଲି ଅବଲମ୍ବନ କରିଛି, ମୁଁ ଠାକୁରଙ୍କର, ଠାକୁର ନହେଲେ ମୋର ଚଳେ ନାହିଁ। ମଦ ପ୍ରତି ଆସକ୍ତ ମଦ୍ୟପଟା କେତେ ନିନ୍ଦା, କେତେ ଅପବାଦ, କେତେ ମାନେ ମାଡ଼ ଗାଳି ସେ ନ ସହେ, କିନ୍ତୁ ମଦକୁ ଛାଡି ପାରେନି। ଅତଏବ ଯାହା ପ୍ରତି ମଣିଷ ଆସକ୍ତ ନା, ଛାଡି ପାରେନି ତାକୁ। ଏଇ ପ୍ରେଷ୍ଠାନୁରାଗଟା ଯୋଉ କଥା ଭାଇ ପୂର୍ବରୁ କହୁଥିଲେ, ପ୍ରେଷ୍ଠାନୁରାଗଟା ଗୋଟେ ଆସକ୍ତି, ଯୋଉ ଆସକ୍ତି ମଧ୍ୟ ମଣିଷ ତ୍ୟାଗ କରିପାରେନି। ସେଠି ତ୍ୟାଗର ପ୍ରଶ୍ନ ନାହିଁ। ଆଉ ସେଇ যে ନିଷ୍ଠା, ଠାକୁର କହୁଛନ୍ତି, যাকে যেমন ভজবে তুমি নিষ্ঠা হবে তেমন তর, অস্খলিত নিষ্ঠা হলে নিষ্ঠা হয়ে থাকে দড়। ତେଣୁ ଭଜନ যেমন ভাগ্যও তেমন, নিষ্ঠা যাতে যেমন রয়, ଭାଗ୍ୟ ଦେବୀও ତେମନ ତର, ପ୍ରୀତି ସୋହାଗ ଏନେଇ ବୟ। ଠାକୁର କହୁଛନ୍ତି, ଅତଏବ ଆମମାନଙ୍କ ଭିତରେ ଯଦି ସେଇ ନିଷ୍ଠା ବା ଅନୁରାଗ, ଠାକୁର କହୁଛନ୍ତି, ତାହେଲେ ଅନୁରାଗ ଯଦି ଯେତେ ଶ୍ରେୟ କେନ୍ଦ୍ରିକ ହେଇଛି, ଠାକୁର କହିଲେ ଶ୍ରେୟ ଆଉ ପ୍ରେୟ ଯଦି କାହାର ଏକ ହେଇଯାଆନ୍ତି, ପ୍ରାପ୍ତି ତାର ସୁରଦଶ ସ୍ପର୍ଶୀ ହେଇ ଉଠେ। ପ୍ରାପ୍ତିଟା ସୁରଦଶ ସ୍ପର୍ଶୀ ହେଇ ଉଠେ, ଠାକୁର କହିବାକୁ ଚାହୁଁଛନ୍ତି। ଆଉ ସେ ଅନୁରାଗର ବୈଶିଷ୍ଟ୍ୟ ସମ୍ପର୍କରେ ଠାକୁର କହିବାକୁ ଯାଇ କହନ୍ତି, କହୁଛି ଅନୁରାଗ ସବୁଟା ନେଇ ସେଥିରେ ଉପସର୍ଗ ରଞ୍ଜାତୁ ନାଇଁ, ତା ଭିତରେ ନିଷ୍ଠା, ବ୍ୟକ୍ତି, ବିଶ୍ୱାସ, ଭଲ ପାଇବା, ଯୋଉ କଥା ସବୁ କହୁଥିଲେ, ତୁମର ସବୁଟା ନେଇ ସେଥିରେ ରଙ୍ଗିଳି ହୋଇ ଉଠିବ। ଆଉ ଏଇ ରଙ୍ଗିଳି ପ୍ରକୃଷ୍ଟ କରି ତୋଳିବ, ପ୍ରକୃତ ମଧ୍ୟ ହେବ ତୁମେ ସେଇପରି। ଆଉ ଅନୁରାଗର ବୈଶିଷ୍ଟ୍ୟ ହଉଛି ଏଇଆ, ପରମ ଦୟାଲ ଶ୍ରୀ ଠାକୁର କହିବାକୁ ଚାହାନ୍ତି। ଅତଏବ ଯିଏ ଯାହା ପାଇଁ ଯେତେ କଷ୍ଟ ସହ୍ୟ କରି ମଧ୍ୟ ସୁଖୀ, ମାନ ଅଭିମାନ ମଧ୍ୟ ଧାରେ ନା, ଛାଡି ରହିବା ମଧ୍ୟ କଷ୍ଟକର, ଦେଇ କରି ସୁଖୀ ହେବା ପାଇଁ ଯାହାର ଉପଭୋଗ, ସେ ତାକୁ ଭଲ ପାଏ। ଅତଏବ ଅନକଣ୍ଡିସନାଲ ଭୋଲିସନାଲ ନାଇଁ ଅଫରିଙ୍ଗସ ତାଙ୍କ ପ୍ରତି ରହିବ। ଏମିତି କିଛି କଥା ନଥିବ ଯାହାକି ଅନ୍ତତଃ ତାଙ୍କ ସବୁ କଥା ତାଙ୍କର କଥା ମନେ ପଡୁଥିବ ମୋର ପ୍ରତ୍ୟେକଟି କଥା ଭିତରେ ଦେଇକରି। ଆଉ ମୁଁ ମୋ ଠାକୁରଙ୍କର କାମ ଏ ତଫାତ ହୁଏ ନା। ତାପରେ ଯଦି ଏଇ ଭଲ ପାଇବାଟା ଯେତେବେଳେ ଯଦି କାହାକୁ ଭଲ ପାଇବାକୁ ଚାହୁଁଛ, ତାର ଗୋଟେ ସାର ସୂତ୍ର ଅଛି ଯାହା ଭିତରେ ଅନୁରାଗ ଠାକୁର ଜଡେଇ ଦେଇଛନ୍ତି। ପ୍ରୀତି ବିନାୟକର ସେ ବାଣୀଟି ଅଛି, ଆପଣମାନେ ହୁଏତ ପାଇଥିବେ ଯେ ଭଲ ପାଇବାର ସାର ସୂତ୍ର ଠାକୁର କହୁଛନ୍ତି, ଯାହାକୁ ତୁମେ ଭଲ ପାଇବାକୁ ଚାହୁଁଛ, ତୁମେ ଆଗେ ମନେ ମନେ ତୁ କଳ୍ପନା ଜଳ୍ପନା କର ତୁମେ ତାଙ୍କୁ ଭଲ ପାଅ ବୋଲି, ଆଉ ମୁହଁରେ କୁହ ତାଙ୍କୁ ଭଲ ପାଅ ବୋଲି, ଆଉ ସେଇ ଭଲ ପାଇବାର ଅନୁକୂଳରେ ତୁମ ଅନ୍ତରରେ ଯାହା ଦବାକୁ ଇଚ୍ଛା ଲାଗେ ତା ଦବାକୁ ଏତେ ଟିକେ କସୁର କର ନା, ଦେଖିବ ତୁମର ଅଜ୍ଞାତ ସାରରେ ତୁମ ଭିତରେ ସେଇ ଭଲ ପାଇବାଟା ଗଜେଇ ଉଠିଛି, ଯାହାର ଅନ୍ୟ ନାମ ହେଉଛି ଅନୁରାଗ। ପରମ ଦୟାଲ ଶ୍ରୀ ଠାକୁର କହୁଛନ୍ତି। ଅତଏବ ମୋ ଭିତରେ ଅନୁରାଗଟା ଜାଗିବ ସେତିକି ବେଳେ ଯେତେ ମୋର ଚିନ୍ତା, ଚଳନ, ଆବେଗ, ଭାବ, ବୋଧ ଯାହା କିଛି କୁହନ୍ତୁ, ସବୁ ଗୁଡା ଭିତରେ କିନ୍ତୁ ଠାକୁର ଥିବେ। ଆଉ ମୁଁ ଖାଲି ବର୍ତ୍ତମାନ ଯାଜନ କରିବି। ଠାକୁର କହିଲେ ପ୍ରିୟର କଥା ପ୍ରିୟର ସ୍ୱପ୍ନ ଦେଖେ ନିୟତ, ପ୍ରିୟ କଥା କହେ ଅନବରତ, ସକ୍ରିୟ ଦରଦି ସେ ନୁହେଁ ଯେବେ, ଆସ୍ଥା ରଖ ନାହିଁ ତହିଁରେ କେବେ। ଯୋଉଠି ଭଲ ପାଇବା ଅଛି କିନ୍ତୁ ତା ନିଷ୍କ୍ରିୟ, ସେଟା ଭଲ ପାଇବା ନୁହଁ। ଯୋଉଠି ଭଲ ପାଇବା ଅଛି that conditional, ସେଟା ଭଲ ପାଇବା ନୁହଁ, ତା ଦେହରେ ଅନୁରାଗ ନାହିଁ। ଭଲ ପାଇବା ଏଟା ହିଁ ଅନୁରାଗ। Love without condition, any condition, ନିଃସର୍ତ୍ତ ଭଲ ପାଇବା, ସ୍ପଣ୍ଟାନିୟସ ଭଲ ପାଇବା, ସ୍ୱତଃସ୍ଫୂର୍ତ୍ତ ଭାବରେ ଅନୁସନ୍ଧିତ୍ସା ଭାବ ନେଇକି ଭଲ ପାଇବା। ଆଉ ଯେତେବେଳେ ଗୋଟେ ମାନେ କଣ ଏ ପରିସ୍ଥିତିରେ କଣ ବିପରୀତ ପରିସ୍ଥିତିରେ ଯୋଉଟା ଆମେ କହୁଛୁ କଣ ଗୋଟେ ଦୁଃଖ ବା କଷ୍ଟ ବା ଆମର ବିରୋଧାଭାସ ଭିତରେ ମଧ୍ୟ ଆନନ୍ଦକୁ ଉପଲବ୍ଧି, ସେଇ ଭଲ ପାଇବାଟାକୁ ଆମେ ଉପଲବ୍ଧି କରିବା। ପ୍ରେମର ମୋହ ବାଧା ପାଇଲେ ହିଁ ବୃଦ୍ଧି ହୁଏ, କାମର ମୋହ ବାଧାରେ କ୍ଷୀଣ। ତା ଭିତରେ ନିଷ୍ଠା ଅଛି। ଠାକୁର କହିନାହାନ୍ତି, "ଈଶ୍ୱରରେ ଏଇ କୁକୁର তুমি ନିଷ୍ଠା ଶିକଲ ଗଲାଏ ପରା।" ନିଷ୍ଠା ବା ଅନୁରାଗ। "ঈশ্বরের এই কুকুর তুমি নিষ্ঠা শিকল গলায় পরা, ডাকলে তিনি কাছে আসো, তাড়ালে থাকো দূরে খাড়া।" ଠାକୁର କହୁଛନ୍ତି ଏଇ କିଛି ବାଣୀ ସମ୍ପର୍କରେ ଆପଣ ମାନେ ଜାଣନ୍ତି ସମସ୍ତେ। ଆମେ ସମସ୍ତେ ଈଶ୍ୱରଙ୍କର କୁକୁର। ডাকে কুকুর তুমি নিষ্ঠা শিকল গলায় পরা, ডাকলে তিনি কাছে আসো, তাড়ালে থাকো দূরে খাড়া। ଯଦି ସେ ତୁ ତୁ କରିକି ଆମକୁ ଡାକନ୍ତି, ଯଦି ଆମକୁ ସୁଖ, ଶାନ୍ତି, ଆନନ୍ଦ, ସୁବିଧା ସବୁ ଯୋଗେଇ ଦଉଥାନ୍ତି, ଆମକୁ ସିଏ ତୁ ତୁ କରି ଡାକୁଥାନ୍ତି, ଆମେ ତାଙ୍କ ପାଖକୁ ତ ନିଶ୍ଚିତ ଯିବା ହିଁ। ଯଦି তাড়ালে থাকো দূরে খাড়া, ଯଦି ଆମକୁ ସେ ତଡ଼ି ଦିଅନ୍ତି, ମାନ ଅପମାନ ବା ଗାଳି ଗୁଲଜ ଯଦି ଆମକୁ କରନ୍ତି, ସେଥିରେ ଆମେ ଯଦି ଭାଙ୍ଗି ନ ଯାଉ, ତାହେଲେ ବୁଝିବାକୁ ହବ ଅନୁରାଗ ଆମ ଭିତରେ ଜାଗି ଉଠିଛି। କିନ୍ତୁ ନହେଲେ କିନ୍ତୁ ନୁହଁ। ତାକୁ କହିନାହାନ୍ତି, ମାନ ଅପମାନ খতম করে প্রতিষ্ঠা রাগ, ইষ্টার্থে যদি সুষ্ঠু হোস, দেবতাও মানবে তোদের বাঘ। ଯୋଉଠି ମାନେ ମାନ ଅପମାନ, ଏଇଟା ପ୍ରୀତିର ମୋହ। ଅନୁରାଗଟା ହଉଛି ଗୋଟେ ପ୍ରୀତିର ମୋହ, ଆଉ କିଛି ନୁହଁ। ପ୍ରୀତିର ଗୋଟେ ମାନେ କଣ ପ୍ରୀତି ପ୍ରବୃତ୍ତି। ଠାକୁର ଶବ୍ଦ ଲଗାଉଛନ୍ତି ପ୍ରୀତି ପ୍ରବୃତ୍ତି। ଆମେ ବୁଝୁଥିଲେ କାମ ପ୍ରବୃତ୍ତି, ଲୋଭ ପ୍ରବୃତ୍ତି। ନାଇଁ, ଠାକୁର କହୁଛନ୍ତି ପ୍ରୀତି ପ୍ରବୃତ୍ତି। ପ୍ରୀତି ମାନେ ଲଭ୍ କମ୍ପ୍ଲେକ୍ସ। ଏଇଟା ଗୋଟେ କମ୍ପ୍ଲେକ୍ସ। ଯୋଉଦିନ ଠାକୁର ମୋର କମ୍ପ୍ଲେକ୍ସ ହେଇଯିବେ, ମୁଁ ଠାକୁର ପ୍ରତି ଆସକ୍ତ ହେଇଗଲି, ସେଇଟା ହଉଛି ସେଥିରେ କିନ୍ତୁ ଆଉ ନଥିବ ଠାକୁର ମୋର ଅଛନ୍ତି ଏ ଭାବ ନଥିବ ସେଠି, ମୁଁ ଠାକୁରଙ୍କର। ସେଦିନ କଥା ପ୍ରସଙ୍ଗରେ ଠାକୁର ସମସ୍ତ ଜଣେ ଭାଇ କହୁଛନ୍ତି, "ଠାକୁର, ଆପଣ ଏତେ କଥା ଆମକୁ ଭଲ ପାଆନ୍ତି, ଆପଣ ଏତେ ଆମ ପାଇଁ କିଛି କରିଛନ୍ତି, ଆଉ ଆମକୁ କେତେ ଆମକୁ ଜୀବନଟାକୁ ନିରୁଦ୍ବିଗ୍ନ ଦେଖିବା ପାଇଁ ଆପଣ କେତେ ଭାବରେ ବ୍ୟସ୍ତ, କିନ୍ତୁ ଆମେ ଯେ ଆପଣଙ୍କ ମନ ଲାଖି ହେଲୁ ନାହିଁ, ଏଥିରେ କଣ ଆପଣଙ୍କର ମନରେ କଷ୍ଟ ହୁଏ ନାହିଁ?" ତାକୁ ସାରା କଷ୍ଟ করে যাব কোথায়? କଷ୍ଟ କରିକି ମୁଁ ଯିବି କୁଆଡେ? ତୁମକୁ ଭଲ ପାଇବାକୁ ପଡିବ ବୋଲି ତ ମୁଁ ଭଲ ପାଏ ନାହିଁ। আমি শালা ভালো না বেসে থাকতে পারি না, ওই জন্যই ভালোবাসি। ମୁଁ ତୁମକୁ ଭଲ ନ ପାଇକି ରହିପାରେ ନାହିଁ, ତେଣୁ ଭଲ ପାଏ। ସ୍ରଷ୍ଟା କହୁଛନ୍ତି ସୃଷ୍ଟିକୁ ଭଲ ନ ପାଇକି ସେ ରହିପାରନ୍ତି ନାହିଁ। ତାଙ୍କର ଆବେଗ, ତାଙ୍କର ଡିଭୋସନ ନାଇଁ, ତାଙ୍କର ଡେଡିକେସନ, ଏ ସବୁ ଗୁଡା ସୃଷ୍ଟି ପାଇଁ। ସୃଷ୍ଟିର ମଙ୍ଗଳ ଦେଖି ସେ ଆନନ୍ଦିତ। ଆଉ ଯେତେବେଳେ ସ୍ରଷ୍ଟା ଯେତେବେଳେ କହିବ, ସୃଷ୍ଟି ଯେତେବେଳେ ଯୋଉଦିନ କହିବ କଣ ଠାକୁର ନହେଲେ ମୋର ଚଳିବ ନାହିଁ, ମୁଁ ଠାକୁର ପ୍ରତି ଆସକ୍ତ, ଠାକୁର ମୋର ଅଛନ୍ତି, ସେଠି ନୁହଁ। ଠାକୁର ମୋର ଅଛନ୍ତି କହିକିରି ଭୁଲ ଭ୍ରାନ୍ତି ରାସ୍ତାରେ ଯିବା, ଠାକୁର କ୍ଷମା କରିଦେବେ, ଠାକୁର ଦୟା କରିଦେବେ, ଠାକୁର କରୁଣା କରିଦେବେ, ଠାକୁରଙ୍କୁ ପ୍ରାର୍ଥନା କଲେ ଠାକୁର ମତେ ମୁକ୍ତି ଦେଇଦେବେ, ଅନେକ ଅନେକ କଥା ଆମେ କହୁ। ଏଇଟା ଠାକୁରଙ୍କ ଆଶ୍ରୟର ଭାବ। ଆଉ ଆସକ୍ତର ଭାବଟା କୋଉଟା? ଠାକୁର ନହେଲେ ମୋର ଚଳିବ ନାହିଁ, ମଦ ନହେଲେ ମୁଁ ଚଳେ ନାହିଁ, ଗାଳି ଗୁଲଜ, ମାଡ଼ ଗାଳି ସବୁ ଗୁଡାକୁ ଭ୍ରୂକ୍ଷେପ କରେ ନାହିଁ। ଏ ବୋଥ ଏଥିରେ କଣ ହବ ନା ଚରିତ୍ରର ପରିବର୍ତ୍ତନ ହବ। ଆଉ ଏଇଟା ସମ୍ଭବ ହୁଏ କେତେବେଳେ? ଯଦି ମୋ ଭିତରେ ସେ ଅନୁରାଗଟା ଜାଗି ଉଠିଥାଏ। ଯାହା କହିଲେ ବି ଆପଣ ଦେଖିଥିବେ ଗୋଟେ ଗୋଟେ ଛୋଟ ଛୋଟ ପିଲାମାନେ ନିର୍ଦ୍ଦିଷ୍ଟ ଗୋଟେ କୌଣସି ହଉ ବଲ୍ ପାଇଁ ହଉ, କ୍ରିକେଟ ଖେଳ ପାଇଁ ହଉ, କିଛି ନା କିଛି ଜିନିଷ ପାଇଁ ଯେତେବେଳେ ଜିଦ୍ ଧରନ୍ତି, ଆମେ କଣ କହୁ? ଆରେ ଯେତେ ତାକୁ ଯୁଆଡେ ବୁଝା, ଯାହା କର, ସେ ସେଇ ମାନେ କଣ ଜପା ମାଳି କରିଛି କୋଉଟାକୁ, ତାର କ୍ରିକେଟ ବଲ୍ ଦରକାର। ଆଉ ତାମାନେ ସେଟା ସେ ଭୁଲି ପାରୁନାହିଁ। ତାକୁ ଯେତେ ପ୍ରକାରର ମାନେ କଣ ପରିବେଶର ପରିସ୍ଥିତିରେ ଗୋଟେ ପରିବର୍ତ୍ତନ ଆଣିବାକୁ ଗଲେ ମଧ୍ୟ ହୁଏ ନାହିଁ। ତେଣୁ ଯେତେ ପ୍ରକାର ବିରୋଧାଭାସ ମଧ୍ୟ ଯେତେବେଳେ କଣ କରେ, ତାର ସେ ଭାବ ବା ବୋଧଟାକୁ ଆହୁରି ଆହୁରି ଭାବରେ ବଢେଇ ଦିଏ। ତାହା ହିଁ ଅନୁରାଗ ଥିଲେ ମଣିଷ ଭିତରେ ହୁଏ। ଆଉ ସେ ଅନୁରାଗଟାକୁ ଆଣିବାକୁ ହେଲେ ଶ୍ରୀ ଠାକୁର କହୁଛନ୍ତି ଏ ଅନୁରାଗର ଯାହା ବାଧା, କାହିଁକି ମୋ ଭିତରେ ଅନୁରାଗ ସୃଷ୍ଟି ହଉନି? କାହିଁକି ବିଜୟ ଦାଙ୍କର ଅନୁରାଗ ସୃଷ୍ଟି ହଉଛି? କାହିଁକି ସେ ମାନେ ସଞ୍ଜୀବ ଦାଙ୍କର ହଉଛି? କାହିଁକି ଦିନ ରାତି ଏ ବୟସରେ ଦିନ ରାତି ଲାଗିକିରି କଣ ପାଉଛନ୍ତି? ଦିନ ରାତି 24 ଘଣ୍ଟା କାଳ ଖଟିଛନ୍ତି, ଚାଲିଛନ୍ତି ଅନଲାଇନ ସତ୍ସଙ୍ଗରେ, ସେ ଛାଡି ପାରୁନାହାନ୍ତି। ବର୍ତ୍ତମାନ ସେ ଏଇ ସତ୍ସଙ୍ଗ ବା ଠାକୁର ଗୋଟେ କମ୍ପ୍ଲେକ୍ସ ହେଇ ଉଠିଛନ୍ତି। କମ୍ପ୍ଲେକ୍ସ ମାନେ ବୃତ୍ତି ବା ପ୍ରବୃତ୍ତି। ଏ ପ୍ରବୃତ୍ତି ଗୋଟେ ମାନେ ବୃତ୍ତ। ଯାହା ଭିତରୁ ବାହାରିବା ସମ୍ଭବ ହୁଏ ନା ଅତି ସହଜରେ। ଯୋଉଦିନ ଠାକୁର ମୋର କମ୍ପ୍ଲେକ୍ସ ହେଇଯିବେ, ସେଠି ମୁଁ ଆଉ ବାହାରି ପାରିବିନି। ସେ ଠାକୁର ଆମର କମ୍ପ୍ଲେକ୍ସ ହୁଅନ୍ତୁ। ସବୁ କମ୍ପ୍ଲେକ୍ସ ଆମେ ଆଜିକାଲି ଦେଖୁଛୁ। ଆଜି ମନି କମ୍ପ୍ଲେକ୍ସ ଠୁ ଆରମ୍ଭ କରି କେତେ ସବୁଆଡେ, ମାନେ କଣ, ଓମେନ କମ୍ପ୍ଲେକ୍ସ, ବହୁତ କମ୍ପ୍ଲେକ୍ସ ଚାଲିଲାଣି ସବୁ ଜାଗାରେ। ଯୋଉଥିରେ ଆବଦ୍ଧ ଭାବ, ଯୋଉଥିରେ ମଣିଷ ଆବଦ୍ଧ ହେଇଯାଏ, ଯୋଉଥିରେ ମଣିଷ ଆକର୍ଷିତ ହେଇଯାଏ, ତାହା ହିଁ ଏକ କମ୍ପ୍ଲେକ୍ସ। କମ୍ପ୍ଲେକ୍ସ ଗୋଟେ ସେ ସବୁ ସମୟ ବଢିଯିବ, ଯାଉନି ସିଆଡକୁ। ଯେ ଆକର୍ଷଣ ବା ଟାଣ ହେଇଯାଏ ମଣିଷର। ତାର ଉପରେ ଯୋଉଦିନ ଇଷ୍ଟ ଟାଣଟା ବଢିଯିବ ନା, ସେଦିନ ମଣିଷ କଣ କରିବ? ପାଗଳ ହେଇଯିବ, ମାତାଲ ହେଇଯିବ। ଶ୍ରୀ ଠାକୁର କହୁଛନ୍ତି ଏଇଥିପାଇଁ ଯେ ଆମମାନଙ୍କର, ଠାକୁର କହିଲେ, ଯଦି ପ୍ରକୃତ ସଚ୍ଚା ଇଷ୍ଟଙ୍କ ଠାରେ ପ୍ରକୃତ ସଚ୍ଚା ଅନୁରାଗ ଥାଏ ନା, ତାହେଲେ ମଣିଷ ନିଶ୍ଚିତ ଭାବରେ କେତେଟା କଥା ତାର ହବ? ପାଞ୍ଚଟା କଥା ତାର ନିଶ୍ଚିତ ହବ। ଗୋଟେ କଥା ହେଲା, ସିଏ କେତେବେଳେ ହେଲେ ବିଭ୍ରାନ୍ତ ହବ ନାହିଁ, ତାର ସମ୍ଭାବନା ନାହିଁ। ଆଉ ତା ଭିତରେ ରିଏଲ ଅନୁଭବ ଆଉ ଆଗେଇ ଯିବାର ଗୋଟେ ପ୍ରତିନିୟତ, ଗୋଟେ ଆଗକୁ ଆଗକୁ ଯିବାର ଗୋଟେ ପ୍ରବଣତା ତା ଭିତରେ ସୃଷ୍ଟି ହବ ହିଁ ହବ। ଠାକୁର ଧରି ମୁଁ ଗରିବ ହେଇଯାଇଛି, ଠାକୁର ଧରି ମୋର ଅନେକ ଭାଇ ମାନେ କହନ୍ତିନି, ଠାକୁର ଧରିଛି ମୁଁ ଭାଇ, ଏତେ କଥା ମନେ ରଖିପାରେ ନାହିଁ, ଏତେ କଥା ପଢିପାରେ ନାହିଁ, ମୋର ଭାଇ ଆମେ କଣ ଦେଇପାରିବୁ? ନା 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 ନା, ଏଇଟା ନୁହଁ। ଏଇଟା ଅନୁରାଗ ଥିଲେ ହବନି। ଏଇଟା ଅନୁରାଗ ଥିଲେ ମଣିଷ ଚୋରି କରିକିରି ଆଣିକି ଯାହାକୁ ଭଲ ପାଏ ନା, ତାକୁ ଦବ। Love is bold and blind. ପ୍ରେମରେ ଆମୋଦଶୀଳତା ଅଛି, କର୍ମ ପ୍ରବଣତା ଅଛି, ଦୃଢତା ଅଛି। ତା ପାଇଁ ସବୁ କିଛି କରିଦେଇପାରେ। ସିଏ ଅନ୍ଧ, ତା କୌଣସି ବାଧାକୁ ସିଏ ତାକୁ ବାଧା ମାନିବନି ସିଏ। ଅତଏବ ଆମ ଭିତରେ ସେଇ ଆଗେଇ ଯିବାର ଗୋଟେ, ଆମେ ନିୟତ ଆଗେଇ ଯାଉଥିବା, କିନ୍ତୁ ଆମର ଡେଭଲପମେଣ୍ଟ ହଉଥିବ ପ୍ରତି ଦିଗ ଦେଇ, ସବୁ ଦିଗ ଦେଇ। ମୋର ବ୍ୟକ୍ତି ଜୀବନଠୁ ଆରମ୍ଭ କରି ମୋର ପରିବାର, ପରିବେଶ, ଏ ସବୁ ଗୁଡା ନିଶ୍ଚିତ ଭାବରେ ଗୋଟେ ସ୍ୱଚ୍ଛଳତା ଭିତରେ ଥିବ। ତାହିଁ କିନ୍ତୁ ବାସ୍ତବ, ଯଦି ମୋ ଭିତରେ ଅନୁରାଗ ଥାଏ। ଆଉ ଠାକୁର, ଚରିତ୍ର ସଙ୍ଗତ କିନ୍ତୁ ହବ, ଚରିତ୍ର ସଙ୍ଗତ ହବ। ଆଉ ଚରିତ୍ରଟା କିଛି ନୁହଁ। ଆମେ ଯୋଉ କ୍ୟାରେକ୍ଟର କଥା କହୁଛୁ, ଠାକୁର କହିଲେ, ଚରିତ୍ରଟା କେମିତି, କୋଉଠି ଆସେ ଜାଣିଛ? ଚରିତ୍ର କେମିତି ସୃଷ୍ଟି ହୁଏ ଜାଣିଛ? ଏଇ ଭାବନା ଭିତରୁ ସୃଷ୍ଟି ହୁଏ, ଏଇ ଆବେଗ ଭିତରୁ ସୃଷ୍ଟି ହୁଏ। ତାପରେ ସେ ଭାବନାକୁ ଜଗ, ନହେଲେ ଭାଷାକୁ ପଳେଇ ଆସିବ। ଭାଷାକୁ ଜଗ, ନହେଲେ କର୍ମକୁ ପଳେଇ ଆସିବ। କର୍ମକୁ ଜଗ, ନହେଲେ ଅଭ୍ୟାସକୁ ପଳେଇ ଆସିବ। ଅଭ୍ୟାସକୁ ଜଗ, ନହେଲେ ଚରିତ୍ରକୁ ପଳେଇ ଆସିବ। ଆଉ ଯାହା କିଛି ଆମର ଚରିତ୍ର ଭିତରେ ଦେଖାଯାଉଛି ମଣିଷର, ତା କିନ୍ତୁ ରହିଛି କୋଉଠି ନା ଆମର ଏଇ ଅଭ୍ୟାସ ଯୋଗୁ। ଏ ଅଭ୍ୟାସ ପଛରେ ଆମର କିଛି ନା କିଛି କର୍ମ ରହିଛି, କର୍ମ ପଛରେ କିଛି ଆବେଗ ରହିଛି। ଏସବୁ ଗୁଡାକ ଆମେ ଅସ୍ୱୀକାର କରିପାରିବା ନାହିଁ। ଅତଏବ ଏ ଚରିତ୍ରଟା ହଉଛି କଣ ନା it is the reflection of the conduct, ଆଉ କିଛି ନୁହଁ। ମୋର ଯୋଉ ଦିନଚର୍ଯ୍ୟା, ମୋର ଜୀବ ଚଳନର ଧାରା, ସକାଳଠୁ ସନ୍ଧ୍ୟା ପର୍ଯ୍ୟନ୍ତ, ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ମଣିଷର ତାର ଯୋଉ ଚଳନର ଧାରାଟା କିନ୍ତୁ ତାର କ୍ୟାରେକ୍ଟର। ଆଉ ଖାଲି ଗୋଟେ ଲୋକ ଦେଖିଲି ବା କିଛି ଗୋଟେ ପର୍ଟିକୁଲାର ପରିସ୍ଥିତି ବା ପରିବେଶ ଭିତରେ ଗୋଟେ ଲୋକ ଦେଖାଣିଆ ଭାବରେ କିନ୍ତୁ ଯଦି ମୁଁ ଚାଲିଲି, ଏଇଟା ମୋର ଚରିତ୍ର ନୁହଁ। ସେ ଦୀକ୍ଷାର ଅର୍ଥ ହଉଛି ଦକ୍ଷ ହେଇ ଉଠିବା, ସବୁ ଦିଗ ଦେଇ ସର୍ବୋତ୍ତମ ଭାବରେ ଉନ୍ନତମୁଖୀ ଗୋଟେ ଚଳନ ଆମ ଭିତରେ ସୃଷ୍ଟି ହବ। ତା ପୁଣି ମୋର ବ୍ୟକ୍ତି ଜୀବନ ଠାରୁ ଆରମ୍ଭ କରି ମୋ ଦାମ୍ପତ୍ୟ ପରିବାର ଜୀବନ ଭିତରେ ବିଶେଷ କରି, ଆଉ ତା ଯାହାକି ଇଲୁମିନେଟ କରିବ ମୋର ପରିବେଶକୁ। କାରଣ ପରିବେଶଟା ଆଉ କିଛି ନୁହଁ, ଇଟ is ଗୋଟେ extension of the family life. ବ୍ୟକ୍ତି ଜୀବନଟା ଗୋଟେ ଦାମ୍ପତ୍ୟ ଜୀବନଟା ଗୋଟେ ବ୍ୟକ୍ତି ଜୀବନର ଏକ୍ସଟେନସନ। ଅତଏବ ମଣିଷର ଏଇ ବ୍ୟକ୍ତିଗତ ଭାବରେ ଯେତେବେଳେ ମଣିଷ ଅନୁରାଗ ସମ୍ପନ୍ନ ନୁହଁ, ଇଷ୍ଟଙ୍କ ପ୍ରତି ନୁହଁ, ସେତେବେଳେ ସିଏ ଅନ୍ୟ କାହାକୁ ଇଲୁମିନେଟ କରିବ? ତାର ପରିବାର ପରିଜନ କଣ ହବ? ପରିବେଶ କଣ ହବ? ଅତଏବ ଆମମାନଙ୍କୁ ଏହାର ବାଧା, ସମୟ ଆସୁଛି, ଏହାର ବାଧାଟାକୁ ମତେ ଆଇଡେଣ୍ଟିଫାଏ କରିବାକୁ ପଡିବ। କାହିଁକି ମୋର ସୃଷ୍ଟି ହଉନାହିଁ? ଯୋଉ କଥା ଟିକେ ଆଗରୁ କହୁଥିଲି। କେତେବେଳେ କେତେବେଳେ ଆମେ ମଧ୍ୟ ଚିନ୍ତା କରୁଛୁ, ଭାବିଛୁ, କେତେବେଳେ ପାଇଖାନାରେ ବସିକି ଚିନ୍ତା କରୁଛୁ, ବର୍ତ୍ତମାନ ମାର୍କେଟ ଯିବି, କାଲି ପରିବା ଆଣିଥିଲି, ଆଜି ପରିବା ସରିଗଲା, କଣ କରିବି? ସେ ପିଲାଟାକୁ ଏତେ ବୁଝେଇଲି, ବୁଝୁନାହିଁ। ସେ ଘରର ସେ କାମଟା ବାକି ରହିଗଲା। ଏ ନନସେନ୍ସ ଥିଙ୍ଗସ ଆମେ ଭାବୁଛୁ ସବୁବେଳେ। କିନ୍ତୁ ବସିକି ପାଇଖାନାଠୁ ଆରମ୍ଭ କରି ସବୁ ଜାଗାରେ ଯାହା ଯୋଉ କଥାରେ ଭାବ ଲାଗିଥିବ ନା, ଧୁନଟା ଲାଗିଥିବ, ଆପଣ ଦେଖିବେ ଖାଲି ଇଷ୍ଟ ଚିନ୍ତା, ଖାଲି ଇଷ୍ଟ ଚିନ୍ତା। ଠାକୁର କୋଉଠି କଣ କହିଛନ୍ତି, ଠାକୁର କେମିତି ଯିବାକୁ କହିଛନ୍ତି, କଣ ସବୁବେଳେ ଗୋଟେ ସେଇ ଭାବନାକୁ ନେଇକି ରହିଲେ କଣ ହୁଏ? ଇଷ୍ଟ ଭାବ ଥିଲେ ନା ଅନିଷ୍ଟ ଭାବଟା ଆସେ ନାହିଁ। ଆଉ ତାହା ହିଁ ହଉଛି ଇଷ୍ଟ ପ୍ରାଣତା। ଆମେ ଖାଲି କହୁନା ସେ ଇଷ୍ଟ ପ୍ରାଣ ବୋଲି। ସବୁବେଳେ ଇଷ୍ଟ ସେବାରେ ତେଜଦୀପ୍ତ, ନିସ୍ୱାର୍ଥ ସେବାରେ ମହାନ, ପ୍ରେମ ପୁଷ୍ଟ ପୂତ ତନୁ ଓ କେହି ବୋଲେ ଇଷ୍ଟ ପ୍ରାଣ। ଯୋଉମାନେ ଇଷ୍ଟ ପ୍ରାଣ, ସେମାନେ ତ ଅନୁରାଗ ନିଶ୍ଚିତ ଅଛି, ସେମାନେ ନିଶ୍ଚିତ ରଙ୍ଗୀନ ହେଇଛନ୍ତି, ରଙ୍ଗିଳ ହେଇଛନ୍ତି। ଏ ବୋଧ ଆଣିବାକୁ ପଡିବ ଆମକୁ ଯେ ଆମେ କାହିଁକି ହେଇପାରୁନା। ଆମ ଭିତରେ ଗୋଟେ କଣ ହଉଛି, ଗୋଟେ ଅହଙ୍ଗ ବୋଧ ଅଛି, ଅହଙ୍ଗ ବୋଧ ଅଛି। ନିଜର ଗୋଟେ ମାନେ ସେଲ୍ଫ ଏଣ୍ଟିଟିଟାକୁ ଆମ ଭିତରେ ପ୍ରାଇମ ହେଇଛି, ପ୍ରାୟୋରିଟି ଆମେ ଦେଇଛୁ ଆମର ଅଜ୍ଞାତ ସାରରେ। ମୋର ଖାଲି କହୁଛି ଠାକୁରଙ୍କୁ ଭଲ ପାଉ ବୋଲି, ମୋର ଖାଲି କହୁଛି ଠାକୁର ପ୍ରତି ମୋ ନିଷ୍ଠା ଅଛି ବୋଲି। ସେଠି କିନ୍ତୁ ନିଷ୍ଠା ନାହିଁ, ଭକ୍ତି ନାହିଁ, ଭଲ ପାଇବା ନାହିଁ। ଜଣେ ଭାଇ ଠାକୁରଙ୍କୁ ପଚାରିଲେ, କହିଲେ, ଠାକୁର ଯେ ଶିଶି ପଡ ତାଙ୍କ କଥାଟା ଆପଣ ଶୁଣିଥିବେ କଥା ହୁଏତ, ଇଷ୍ଟବୃତ୍ତି କଥା ଯେ କେମିତି କଣ କରୁଛୁ ନା। ଇଷ୍ଟବୃତ୍ତି ମନ୍ତ୍ର ଜାଣିନି, ପ୍ରାର୍ଥନା ଶିଖିନି, କିଛି କରିନି। ଖାଲି ମୁଁ ଠାକୁରଙ୍କୁ କୁହେ ଆଜି ସହଜ ସରଳ ଭାବରେ, ଦାସିଆ ବାଉରୀ ଯେମିତି ନଡିଆ ଦେଇଥିଲା କାହାକୁ, ଜଗନ୍ନାଥକୁ ପଠେଇଥିଲା, ସାନ୍ତେ ଯଦି ନଡିଆଟା ସିଏ ନେବେ, ନଡିଆ ବଢେଇବ, ଯଦି ନେବେ ତାହେଲେ ଦବ, ନହେଲେ ମୋ ନଡିଆ ଫେରେଇ ଆଣିବ। କି ସହଜ ସରଳ ବିଶ୍ୱାସ! ଏ ବିଶ୍ୱାସରେ ମଳିନତା ନାହିଁ। ଏ ବିଶ୍ୱାସଟା କାଇଦା କଟକଣା କରିକି ହେଇନାହିଁ। ଏ ବିଶ୍ୱାସଟା ତଥାକଥିତ କିଛି ଗୋଟେ ମାନେ ବିରୋଧ ଭାବ ଭିତରେ ଆକ୍ରାନ୍ତ ହୁଏ ନାହିଁ। ଯେଉଁ ଭାବଟା ବିରୁଦ୍ଧ ଭାବ ଦ୍ୱାରା ଆହତ ବା ଅଭିଭୂତ ନ ହୁଏ, ତାହା ହିଁ ବିଶ୍ୱାସ, ଠାକୁର କହୁଛନ୍ତି। ଅତଏବ ଏଇ ଭାବ ଯଦି ନିର୍ଭର କରେ, ଆମର ଭାବଟା କିନ୍ତୁ ଅନୁରାଗପୂର୍ଣ୍ଣ ହବା ଦରକାର, ଶ୍ରେୟକେନ୍ଦ୍ରିକ ହବା ଦରକାର। ଆଉ ସେ ଠାକୁର କହିଲେ, ଭାବ ଯାହା ଭିତରେ ଅଛି ନା, ତା ଭିତରେ ଅନୁରାଗ ଆସିବ। ଅନୁରାଗ ଥିଲେ କିନ୍ତୁ ତା ଭିତରେ ହବାର ଆବେଗ ଥିବ। ଭାବରେ ହିଁ ଥାଏ ହେବାର ଆବେଗ। ଭାବ ହିଁ ବାକର ପଥ, ଭାବରେ ହିଁ ଥାଏ ଚଲା ବୁଲା, ଭାବରେ ହିଁ ରହେ ଜୀବନ ରଥ। ଅତଏବ ଭାବଟା ଏତେ, ଭାବର ମୂଲ୍ୟ ବହୁତ। ଆଉ ସେ ଭାବଟା କିନ୍ତୁ ଆସେ କୋଉଠୁ ନା ଏଇ କଳ୍ପନା ଜଳ୍ପନା ଭିତରେ ଦେଇକିରି, ବାରମ୍ବାର ଗୋଟେ କଥାକୁ ମନେ ପକେଇବା ଭିତରେ ଦେଇକିରି। ମା ଛୁଆଟାକୁ ଭୁଲି ପାରେନି, ଭାଇ କହୁଥିଲେ। ନିଜ ହାତରେ ମାନେ ପିଲାମାନଙ୍କ ଯତ୍ନ ନିଏ ବୋଲି ପିଲାଙ୍କ ପ୍ରତି ଅଶ୍ରଦ୍ଧା ଆସେ ନାହିଁ। ମୁଁ କେତେ ନିଜ ହାତରେ କର୍ମ କରିଛି, ଟିକେ ଆଗେଇ ଗଲେ ନା ଦେଖେଇ ହବାର ଭାବ ନେଇକି ମୁଁ ଦୀକ୍ଷାକୁ ପରିପାଳନ କରୁଛି। ଯୋଉଦିନ ଦକ୍ଷ ହବାର ଭାବ ନେଇକି ପରିପାଳନ କରିବି ନାଇଁ, ଶିକ୍ଷା ଦବାର ଭାବରେ ଶିକ୍ଷକ ହେଇଛି। ଯୋଉଦିନ ଶିକ୍ଷା ଶିଖିବା ପାଇଁ ଶିକ୍ଷକ ମୁଁ, ମୋର ଶିକ୍ଷକ ନାହିଁ, ମୋର ଇଷ୍ଟ ଭାବ ନାହିଁ, ମୁଁ କିନ୍ତୁ ଶିକ୍ଷକ, ତା ହବ ନାହିଁ। ସେ ପ୍ରତ୍ୟେକ ଭାବରେ କଥାଟା ଅଛି। କଣ କି, ମୁଁ କହିବା କଥା, ଆମର କଳ୍ପନା ଜଳ୍ପନା ଭିତରେ ଆମ ଆସିବ ଆଉ ତାକୁ ମୁହଁରେ କହିବାକୁ ଭଲ ପଡିବ ନା, ବିଜୟ ଦା ଖୁବ ବଢିଆ ଆଲୋଚନା କରନ୍ତି, ହର ଭାଇ ଖୁବ ବଢିଆ ଆଲୋଚନା କରନ୍ତି, ଆମ ଜଗନ ଭାଇ ବଢିଆ ଆଲୋଚନା କରନ୍ତି, ଭାଇ ଆମର ସେ ସବୁ ଆସେ ନାହିଁ, ବାଣୀ ଗୁଡାକ ମନେ ରହେ ନାହିଁ। ଏଗୁଡା ନୁହଁ, ଏମିତି କହିବାନି ଆମେ। କାରଣ ତାଙ୍କର ଦର୍ଶନ ଆଉ ବାଣୀ କି ଠାକୁର କହିଲେ, ମୋର ବାଣୀ ଭିତରେ ମୋର ନିଶ୍ୱାସ ପ୍ରଶ୍ୱାସ ଅଛି, ମୋର ଆଲୋଚନା ଭିତରେ ମୋର ଦେହର ଗନ୍ଧ ଅଛି। ଏଇଟା ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର କହିବାକୁ ଚାହୁଁଛନ୍ତି। ଅତଏବ ଏଇ ଯଦି ଆମେ ଆଗେଇ ଚରିତ୍ରରେ ସଙ୍ଗତ କରିବାକୁ ଚାହୁଁ, ତାହେଲେ ଆମ ଭିତରେ ସେଇ ବୋଧ ରହିବା ଦରକାର। ଆଉ ଚତୁର୍ଥ ହେଲା, ତାର ବୃତ୍ତି ବିଭ୍ରମ ହବ ନାହିଁ। ତାକୁ ଅନ୍ୟ କୌଣସି କମ୍ପ୍ଲେକ୍ସ କାବୁ କରିପାରିବ ନାହିଁ। ଇଷ୍ଟ ଯାହାର କମ୍ପ୍ଲେକ୍ସ ନା, ସେ ପାଖ ପଶିବନି କିଏ, ଅନ୍ୟ ଶୈତାନ ପଶି ପାରିବନି। ଯଦି ଇଷ୍ଟ ନାହାନ୍ତି, ତାହେଲେ ଶୈତାନ ପଶିବାକୁ ବାଧ୍ୟ। ଠାକୁର ସୁନ୍ଦର ବାଣୀ ଭିତରେ କହୁଛନ୍ତି, ଇଷ୍ଟତନ୍ତ୍ରୀ ନା হলে তুই ବୃତ୍ତିତନ୍ତ୍ରୀ হবি, ବୃତ୍ତିତନ୍ତ୍রের অয়তটুকু রায় ସ୍ୱାତନ୍ତ୍ର୍ୟହୀନ ରବି। ଯଦି ଇଷ୍ଟତନ୍ତ୍ରୀ ମୁଁ ନୁହେଁ, ତାହେଲେ ମୁଁ ନିଶ୍ଚିତ ଭାବରେ କିନ୍ତୁ ବୃତ୍ତିତନ୍ତ୍ରୀ। ମୁଁ ଭାଇ ଠାକୁରଙ୍କୁ ଭଲ ପାଏ, ଠାକୁର ବିଶ୍ୱାସ କରେ, କିନ୍ତୁ ଦୀକ୍ଷା ନେବି ନାହିଁ। ନା ନାଇଁ, ମୁଁ ଠାକୁର ମାନେ ଆଉ ଅନ୍ୟମାନଙ୍କୁ ବି ମାନେ। ତେଣୁ ନା ନା, ଏମିତି ହୁଏ ନାହିଁ। ଏଟା ବ୍ୟଭିଚାରିଣୀ ପ୍ରୀତି। ବ୍ୟଭିଚାରିଣୀ ପ୍ରୀତି, ଠାକୁର କହିଲେ କପଟ, ତାର କପଟ ସୌଜନ୍ୟ ନାଇଁ। ବ୍ୟଭିଚାରିଣୀ ପ୍ରୀତି ଠାକୁର କି ଆରତି, ମାନେ ବ୍ୟର୍ଥ ତାର ଆରତି, ଠାକୁର ବାଣୀ ଦେଇକିରି କହୁଛନ୍ତି। ଅତଏବ ମୋ ଭିତରେ କିନ୍ତୁ ସେ ୟୁନିସେଣ୍ଟ୍ରିକ ଲଭ୍ ଲିଡିଂ ଆଟାଚମେଣ୍ଟ ରହିବା ଦରକାର। ଏକକେନ୍ଦ୍ରୀ ଗୋଟେ ଭଲ ପାଇବା ମୋ ଭିତରେ ରହିବା ଦରକାର କିନ୍ତୁ, ଯାହା ଭିତରେ ଦେଇକିରି ଏଇ ବୃତ୍ତି ପ୍ରବୃତ୍ତି ପ୍ରବେଶ କରିପାରିବେ ନାହିଁ। ନହେଲେ ଏଇ ବୃତ୍ତି ଧର୍ମ ଦୋହାଇ ଦିଏ କତ ରଙ୍ଗ ଚଙ୍ଗ ଲାଗିଏ ଗାଏ, ବର୍ତ୍ତମାନ ପ୍ରେରିତ যিনি পড়লি না কো তারি পায়, হচ্ছিস সাবার কছিস কাবার পয় মালেতে যাচ্ছিস কত, এখনো ফের জীবনের জের ভাঙ্গিস না রে হস না হতো। ଅତଏବ ଆମମାନଙ୍କ ଭିତରେ ଏଇ ବୃତ୍ତି ବିଭ୍ରମ, ଯଦି ଆମେ ବୃତ୍ତି ପ୍ରବୃତ୍ତିର କବଳରୁ ରକ୍ଷା ପାଇବାକୁ ଚାହୁଁ, ବୃତ୍ତି ପ୍ରବୃତ୍ତିର ଅଧୀଶ୍ୱର ଯିଏ, ତାଙ୍କୁ ଆମର କମ୍ପ୍ଲେକ୍ସ କରି ତୋଳିବାର ଅଛି। ଆଉ କିଛି ବଡ କଥା କିଛି ନାହିଁ। କାମ ପ୍ରବୃତ୍ତି ଛାଡି ପାରୁନାହିଁ, ଲୋଭ ପ୍ରବୃତ୍ତି ଛାଡି ପାରୁନାହିଁ, ମୋହ ପ୍ରବୃତ୍ତି ଛାଡି ପାରୁନାହିଁ, ନ ଛାଡୁ, ସେ ଥାଉ, ତା ବାଟରେ ଥାଉ, ତାକୁ ନେଗ୍ଲେକ୍ଟ କରିବାକୁ ପଡିବ। ଆମେ ଯେତେବେଳେ ତା କଥା ବେଶୀ ଭାବୁନା, ମୁଁ ଛାଡି ପାରିଲିନି, ସେତେବେଳେ ମାଡି ବସେ ଆମକୁ, ସେଟା ମାଡି ବସେ। ଯାହା ଛାଡିବାକୁ ଚେଷ୍ଟା କରିବା, ଯଦି ଆମେ କୋଉ ବୃତ୍ତି ପ୍ରବୃତ୍ତି ଆମେ ଛାଡିଦେଲୁ ବୋଲି, ତାହେଲେ ଆମକୁ ଆମେ ମିଛ କହୁଛୁ। ଯଦି ଆମେ କହୁଛୁ ତାକୁ ଦମନ କରିଛୁ ବୋଲି, ତାହେଲେ ଆମକୁ ରୋଗ ହେଇଛି, ରୋଗ ହବା ବାଧ୍ୟ। ଅତଏବ ବୃତ୍ତି ପ୍ରବୃତ୍ତି ରହିବ। ସେମାନେ ମୋର ଭୃତ୍ୟ, ସେମାନେ ମୋର ଅନୁଗତ, ସେମାନେ ମୋର ଚାକର। ଠାକୁର କହିନାହାନ୍ତି, ଭୃତ୍ୟকে তুই করলি আপন ভর্তারে বাদ দিয়ে, ভর্তার দান ভৃত্য যোগায় দেখে କୃତଘ୍ନ ଚେ। ଏଇଟା କୃତଜ୍ଞତାର ଭାବ। ମୋ ଜୀବନରେ ଇଷ୍ଟ ଅଛନ୍ତି, ତାଙ୍କୁ ବାଦ ଦେଇକି ମୁଁ ଯୋଉଗୁଡାକ ଚାକର, ସେମାନଙ୍କୁ ପ୍ରଭୁ କରି ତୋଳିଛି। ଯୋଉ ଘରେ ଚାକରଟା ପ୍ରଭୁ, ସେ ଘରର ଅବସ୍ଥା ଯାହା ହବ ଆମେ ଚିନ୍ତା କରି ଦେଖିବା, ଦେଖୁଛନ୍ତି ଆମେ ସମସ୍ତେ। ଅତଏବ ଏ ବୃତ୍ତି ବିଭ୍ରମ କମ ଘଟିବ ସେତେବେଳେ, ଯଦି ପ୍ରକୃତ ଆମ ଭିତରେ ସଚ୍ଚା ଇଷ୍ଟ ଭାବଟା ଥାଏ, କିନ୍ତୁ ଅନୁରାଗ ଥାଏ। ଆଉ ଠାକୁର କହୁଛନ୍ତି, ଗୋଟେ ଆବେଗ ଗୁଡିକ ନିୟନ୍ତ୍ରଣ ରହିବ। ଆବେଗ ସମସ୍ତଙ୍କର ଥାଏ, କିନ୍ତୁ ଆବେଗ ଯେତେବେଳେ ନିୟନ୍ତ୍ରଣ ହରେଇ ଦିଏ ନା, ସେତେବେଳେ କଣ ହୁଏ? ଡ୍ରାଇଭର, ମଦୁଆ ଯିଏ ଲୋକଟା ଡ୍ରାଇଭର ଯିଏ, ସମସ୍ତେ ଡ୍ରାଇଭିଂ ଶିଖିଛନ୍ତି, ନହେଲେ ବସନ୍ତିନି। କିନ୍ତୁ ମଦୁଆ ଡ୍ରାଇଭର ପାଖରେ ଗାଡି ଚଲେଇକି ଯିବାଟା ହଉଛି, ତା ଗାଡିରେ ଯିବାଟା ଭାରି। ଭୟ ଲାଗେ, ଭୟ ସଂକୁଳ, କାରଣ କେତେବେଳେ କୋଉଠି ନେଇ ଗାଡି କୁଟିବ ତା ଠିକଣା ନାହିଁ। ସେ ମୋହଗ୍ରସ୍ତ ହେଇଛି, ସେ ମଦରେ ଆସକ୍ତ ହେଇଯାଇଛି। ସେତେବେଳେ ମୁଁ କଣ କରିବି ନା, ଆବେଗ ଗୁଡା ସେଇଆ, କେତେବେଳେ କୋଉ ଜାଗାକୁ ମତେ ଟାଣି ନେବେ ତା କଥା ହିଁ ନାହିଁ। ମଣିଷର ଭାବନା, ମନଟା, ଆମେ କହୁନୁ ମନ ଯେ ମନ ପକ୍ଷୀଟା ଏତେ ବାଟ ବୁଲିବ ଯେ କୁଆଡେ ଯାଉଛି ସେ ତାର ସୀମା ନାହିଁ। ଯଦି ଇଷ୍ଟଙ୍କ ଠାରେ ଏଇ ଆବେଗଟା ଥାଏ ନା ମୋର, ତାହେଲେ କିନ୍ତୁ ସିଏ ଆଉ ଚଞ୍ଚଳ ହବ ନାହିଁ, ସେ ଠିକ ଧାରାରେ ରହିବ, ନିୟନ୍ତ୍ରଣ ରହିବ। ତେଣୁ ବୃତ୍ତି ପ୍ରବୃତ୍ତିର ଅଧୀଶ୍ୱର ସିଏ। ଆମେ ବୃତ୍ତି ପ୍ରବୃତ୍ତିର ଅଧୀନ ହେଇଛୁ। ଏଇ ବୃତ୍ତି ପ୍ରବୃତ୍ତିର ଅଧୀଶ୍ୱରଙ୍କୁ କିନ୍ତୁ ଆମକୁ କମ୍ପ୍ଲେକ୍ସ କରି ତୋଳିବାକୁ ପଡିବ। ତାହେଲେ କିନ୍ତୁ ତା ହିଁ ଅନୁରାଗ ଠାକୁର କହୁଛନ୍ତି। ଆଉ ସେଇଥିପାଇଁ ଗୋଟେ ଅସ୍ଖଳିତ ଇଷ୍ଟ ନିଷ୍ଠା, ଆମମାନଙ୍କର ବାକ୍ ଶୁଦ୍ଧି, ଆମମାନଙ୍କର ବ୍ୟବହାର ଶୁଦ୍ଧି, ଆମମାନଙ୍କର ଯୋଉ ସତବୃତ୍ତି, ଏଇ ସବୁ ଜିନିଷ ଗୁଡା କଣ ହୁଏ କି ଆମ ଭିତରେ ଅନୁରାଗକୁ ବଢେଇ ତୋଳେ। ଆଉ ତାକୁ କେତେବେଳେ ସେଟା ହବ ନା, ଯେତେବେଳେ ମୁଁ ଆଇଡେଣ୍ଟିଫାଇ କରିପାରିବି ଯେ ମୁଁ କାହା ପ୍ରତି ସରେଣ୍ଡର। ଠାକୁର କହିଲେ ସରେଣ୍ଡର ମାନେ ହଉଛି ସେଇଆ, ଟୁ ରେଣ୍ଡର ଏବଭ, ମୁଖ୍ୟ କରେ ତୋଲା। ମୁଁ କେତେବେଳେ ବସିକି ଭାବିଛି ପାଇଖାନାରେ ମଧ୍ୟ ଯେ ପ୍ରକୃତରେ ମୋ ପାଖରେ କୋଉଟା ମୁଖ୍ୟ? ଏଇ ଭାଷଣ ଦେଲା ବେଳେ ଠାକୁରଙ୍କ କଥାଟା ମୁଖ୍ୟ ନା ନାଇଁ? ଲୋକ ଦେଖାଣିଆ ଭାବରେ ଇଷ୍ଟ କର୍ମ କରିବାର ବୋଧ, ଏଟା କିନ୍ତୁ ଠାକୁର ଏଟା ଧପ୍ପାବାଜି, ଧପ୍ପାବାଜି, ফাঁকির ভড়ং ভণ্ড চালের কুটিল ছল, কদিন তোর চলবে আর নিয়েই যাবে রসাতল, ফাটবে যখন ফুটবে যখন ধপ্পা দরদ আগুন হয়, ফাগুন মাসে রং তামাশা তখন কি তোরে চলবে বয়। ତେଣୁ ସେଇଥିପାଇଁ ଆମେ ଇଷ୍ଟତନ୍ତ୍ର ହେଇ ଚାଲିବା। ଇଷ୍ଟ ଆମର ଅନୁରାଗରେ ଧ୍ୟେୟ କିନ୍ତୁ ହୁଅନ୍ତୁ, ଏଇଟା ହିଁ ବଡ କଥା ସବୁଠାରୁ। ଆଉ ତା ସମ୍ଭବ ଗୋଟେ କେତେବେଳେ, ଯେତେବେଳେ ତାଙ୍କୁ ମନେ ମନେ କଳ୍ପନା ଜଳ୍ପନା କରୁ ଆଉ ମୁହଁରେ କହୁ ତାଙ୍କୁ ଭଲ ପାଉ ବୋଲି। ଯାଜନ ହିଁ ଉପଭୋଗ, ଯାଜନ ଭିତରେ କର୍ମ, ଯାଜନ ଭିତରେ ମଣିଷ କଣ କହିଲେ, ଯାଜନ ବୁଦ୍ଧି ଶିଥିଳ ଯତ, କଣ ବାଣୀ ସବୁ ଦେଇନାହାନ୍ତି? ଯାଜନ ସେବାରେ ଦାନ ପ୍ରଭୃତି ଉଚ୍ଛଳ ଯଦି ହଲ ନା, ନିରର୍ଥକ ଯେ ଯାଜନ ସେବା ଉନ୍ନତିକାର ହଲ ନା। ଯାଜନ କାହାକୁ କରାଯାଏନି, ଯାଜନ ନିଜକୁ ନିଜେ ଯାଜନ କରାଯାଏ। ମୁଁ ତାକୁ ଭଲ ପାଇଛି ନା, ଆମେ ତାକୁ ଭଲ ପାଉ, ତାକୁ କେହି ନ ପଚାରିଲେ ଆମେ କହି ପକଉ, ସେ ପ୍ରସଙ୍ଗକୁ ଆଣିକି ତାକୁ ସେ କଥା କହିବାକୁ ବାଧ୍ୟ ହଉ। ଯଦି ଠାକୁର ମୋର ହେଇଯିବେ ନା, ଫନ୍ଦି ଫିକର କରି ମୁଁ କଣ କରିବି, ଠାକୁର ନେଇ ପରିବେଷଣ କରିବି, ସେଇଟା ହିଁ ଅନୁରାଗର ଲକ୍ଷଣ। ଆଉ ସେଇ ଭଲ ପାଇବା ଦାୟର ଏଇ ମୁହଁରେ କୁହ ଭଲ ପାଅ ବୋଲି, ମନେ ମନେ କଳ୍ପନା ଜଳ୍ପନା କର, ଆଉ ସେଇ ଆବେଗରେ ବଶବର୍ତ୍ତୀ ହେଇ ଯୋଉ କଥାଟା ତମ ମନକୁ ଭଲ ବୋଲି ଆସେ, ଦବାକୁ ଇଚ୍ଛା ହୁଏ, ଦବାକୁ ଏତେ ଟିକେ କସୁର କର ନା। ସେଦିନ ମୀରାବାଇ କଣ କହିଥିଲା? ମତେ ସେଇ କାଠର ତିଆରି ସେଇ ମୂର୍ତ୍ତିଟାକୁ ମତେ ଦିଅ, ଆଉ ମୋର ସମସ୍ତ ସମ୍ପତ୍ତି ତୁମେ ନେଇଯାଅ ନା ନାଇଁ? ଏଇଟା ହିଁ ଭଲ ପାଇବାର ଲକ୍ଷଣ, ଏଇଟା ହିଁ ଟାଣର ଲକ୍ଷଣ, ଏଇଟା ଆବେଗ, ଏଇଟା ହଉଛି ଭଲ ପାଇବାର ଲକ୍ଷଣ, ଏଇଟା ଅନୁରାଗର ଲକ୍ଷଣ। ତେଣୁ ଆସନ୍ତୁ, ଆମେ ଅନ୍ତତଃ ପରମ ଦୟାଲ ଶ୍ରୀ ଠାକୁରଙ୍କର ପାଇଛୁ, ତାଙ୍କର ସତ୍ମନ୍ତ୍ର ପାଇଛୁ। ଠାକୁରଙ୍କୁ ଏ ଠାକୁରଙ୍କର ଶ୍ରୀ ଶ୍ରୀ ବରଦାଙ୍କର ଯାହା କଥା କୁହନ୍ତୁ ବା ଏ ସତ୍ସଙ୍ଗରେ କିଛି କମ ନଜିର ନାହିଁ। ଠାକୁରଙ୍କ ଏଇ ମାନେ 81 ବର୍ଷର ମହାମାନବ ଜୀବନ ଲୀଳା ଭିତରେ ଠାକୁର କିଛି କଥା ବାଦ ରଖି ନାହାନ୍ତି। ସେଦିନ କହୁଛନ୍ତି କାହାକୁ, ତା ନାଁଟା ମୋର ମନେ, ଆସୁ ଭାଇଙ୍କୁ କହୁଛନ୍ତି ଠାକୁର, ସାର୍ ଦାଦା ସାର୍ ଦେବି ଆଉ 2 ମିନିଟ୍ ଭିତରେ। କହୁଛନ୍ତି ଆସୁ ଭାଇ କି, ସନ୍ଧ୍ୟା ବେଳେ ବସିଛନ୍ତି, କହିଲେ ଆସୁ ନାଇଁ କିରେ? ନା ଆଜ୍ଞା ଅଛନ୍ତି। ନା କାଇଁ ଦେଖାଯାଉନି? ଆସୁ ଭାଇ ଆସିକି ପହଞ୍ଚିଲେ। କହିଲେ ଆସୁ, ସନ୍ଧ୍ୟା ସମୟ, କହୁଛନ୍ତି ଆସୁ ତତେ ମୁଁ ଖୋଜୁଥିଲି, ଗୋଟେ ବଡ କାମ ମୋର ଅଛି। ନା କଣ ଠାକୁର କାମଟା କହୁନାହାନ୍ତି? ନା ତୁ କରିଦବୁ ନା? ଠାକୁର ଆପଣ କହିବେ ମୁଁ ପୁଣି କରିବିନି? ଆପଣ ଖାଲି କୁହନ୍ତୁ ନା, ଯେତେ ଅସାଧ୍ୟ ହେଲେ ମୁଁ କରିଦେବି। ଠାକୁର ସାଙ୍ଗେ ସାଙ୍ଗେ କହୁଛନ୍ତି, ସେଇ ଯୋଉ ଜାଲନା ଫାଙ୍କରେ, ଯୋଉ ମାନେ ଝରକା ଫାଙ୍କରେ ଦେଖାଯାଉଛି ସେଇ ପୂର୍ଣ୍ଣମୀର ଚାନ୍ଦଟା ଦେଖାଯାଉଛି, ଦିଗବଳରୁ ଉଠୁ ସେ ଉଠୁଛି, ଚନ୍ଦ୍ର ଉଦୟ ହଉଛନ୍ତି। ଦେଖିଲା ବେଳକୁ କହୁଛନ୍ତି ଆମର ବି ଚାନ୍ଦଟା ଦରକାର। ସାଙ୍ଗେ ସାଙ୍ଗେ ମାନେ ଆସୁଦା କଣ କରୁଛନ୍ତି, ମାନେ ଲୁଗାକୁ ଭିଡି ଦେଇକିରି ଯୋଉ ପକେଇଥିଲେ, ଉତ୍ତରୀଟା ପକେଇଥିଲେ, ଚଦରଟା ପକେଇଥିଲେ ବେକରେ, ତାକୁ ଆଣିକି ଅଣ୍ଟାରେ ଭିଡି ଦେଇକିରି କଛା ମାରିକି ରେଡି ପୁରା ଡେଇଁବା ପାଇଁ ଉଦ୍ୟତ। ସମସ୍ତେ ହସିଲେ, ପାଖରେ ଭକ୍ତମାନେ ବସିଥିଲେ। ସାଙ୍ଗେ ସାଙ୍ଗେ କହୁছে, ତୁମେ ହସୁଛ କାହିଁକି? ନା ହସୁ କାହିଁ ମାନେ ତୁମର କଥା ଦେଖିକି ଠାକୁର କହିଲେ ମୋର ଏଇଠି ଚାନ୍ଦଟା ଦରକାର, ଆଉ ତୁମେ ବି ରେଡି ହେଇଗଲ ଚନ୍ଦ୍ରଟା ଆଣିବା ପାଇଁ। କହିଲେ ବୁଝିଲ, ଚାନ୍ଦ ଆସିବ କି ନାହିଁ ସେ ଦାୟିତ୍ୱ ମୋର ନାହିଁ, ମନେ ରଖିଥା, ଚାନ୍ଦ ଆସିବା ଦାୟିତ୍ୱ ତାଙ୍କର, ସିଏ କହିଲେ ଆଣିବା ପାଇଁ ମୁଁ ଆଣିବି, ଏଥିରେ କିଛି କରିବାର ନାହିଁ। ଏଇଟା ହଉଛି ଅନୁରାଗ। ସେଦିନ ପଞ୍ଚାନନ ସରକାର କଥା ଆପଣ କୁହନ୍ତୁ, ପଞ୍ଚାନନ ସରକାରକୁ ଠାକୁର ଓଦା ଛତାରେ ବାଡେଇଲେ, ଆପଣ ଜାଣିଛନ୍ତି ସମସ୍ତେ। ସ୍ୱାମୀ ସ୍ତ୍ରୀ ଝଗଡା ଭବତାରିଣୀ ମାଙ୍କ ସହିତ, ମାନେ ଦିନ ଦ୍ୱିପହର ବେଳା ଠାକୁର ସିନା ମାନେ ଖାଇବା ସାରିକିରି ଛତା ଧରିକି ଚାଲି ଆସୁଛନ୍ତି, ଆସିକି ମାନେ କବାଟ ବାଡଉଛନ୍ତି ପଞ୍ଚାନନ ତାଙ୍କର। ପଞ୍ଚାନନ ଘର ଖୋଲିଦେଲେ, ଦି ଜଣ ସାରା ଉଚ୍ଚ ଶିକ୍ଷିତା, ଶିକ୍ଷିତ ଆଉ ଶିକ୍ଷିତା, ସେମାନେ କବାଟ ଖୋଲିଲେ, ଚୁପଚାପ ହେଇଗଲେ। ଠାକୁର କହୁଛନ୍ତି ଆଉ କିଛି କହିବା ପୂର୍ବରୁ ଠାକୁର ପଞ୍ଚାନନ ତାଙ୍କର ବେକ ସଣ୍ଡାରେ ସେଇ ଓଦା ଛତାରେ ଦି ପାହାର ଦେଇଛନ୍ତି, ଚଲୁନ ବାହାର କରି ନେଇଗଲେ। ସେଦିନ କିନ୍ତୁ ଯୋଉ ଝଗଡା ଲାଗିଥିଲେ ପଞ୍ଚାନନ ତାଙ୍କର, ସେଥିରେ କିନ୍ତୁ ଦୋଷ କିଛି ନଥିଲା, ତାଙ୍କ ମା କିନ୍ତୁ ମାଙ୍କ ଆଡୁ ଝଗଡାଟା ଆରମ୍ଭ ହେଇଥିଲା। ଯାହା ହଉ। ପଳେଇ ଗଲେ। ବେଶ କିଛି ଦିନ ପଳେଇଲା। ପଳେଇବା ପରେ ଦିନେ ଏ ଘଟଣା ହେଇଥିଲା, ସେ ଘର ଆପଣ ସବୁ ଜାଣନ୍ତି। କାରଣ ଏ ଘଟଣା ଗୁଟା କହିକିରି ଆପଣଙ୍କ ଭିତରେ ଗୋଟେ ଠାକୁରଙ୍କ ପ୍ରତି ମୋହ ସୃଷ୍ଟି କରିବାର ମୋର ବହୁତ କଥା ନୁହଁ। ତା ଭିତରେ ଥିବା ମେସେଜ ଦରକାର। ଦିନେ ପଞ୍ଚାନନ୍ଦ କହୁଛନ୍ତି, "ଠାକୁର, ମୁଁ କିନ୍ତୁ ଗୋଟିଏ କଥା ବୁଝିପାରିଲି ନାହିଁ ଯେ ଆପଣ ବିନା କାରଣ ତ କିଛି କରନ୍ତି ନାହିଁ କି। ସେଦିନ ତ ମୋର କିଛି ଭୁଲ ନଥିଲା। ଭବତାରିଣୀ ଆଗେ ତା ଆଡୁ ପାଟି ତୁଣ୍ଡ ଆରମ୍ଭ କରିଥିଲା ଏବଂ ଝଗଡାର ସମସ୍ତ ଜିନିଷ ତା ଦ୍ଵାରା ସୃଷ୍ଟ ଏବଂ ସବୁ ସମୟରେ ହେଇଥିଲା। ମୁଁ କିଛି ପଦେ କଥା, ଠାକୁର, କହିନାହିଁ। କିନ୍ତୁ ଆପଣ ଯାଇକିରି ମୁଁ କବାଟ ଖୋଲିଲା ବେଳକୁ ଆପଣ ମତେ ସେଦିନ ବାଡେଇଲେ। ଏ କଥାଟା ବୁଝିପାରିଲି ନାହିଁ, ଏ କଥାର କାରଣଟା ଜାଣିପାରିଲି ନାହିଁ।" ଠାକୁର ସେଦିନ କହୁଛନ୍ତି, "পঞ্চানন দা, আমি কারণও বলে দিতে পারি। কিন্তু মনে রাখুন, চাণক্যকে যেদিন কৈফিয়ত দিতে হয়েছিল, তখন থেকেই তিনি আর মন্ত্রিত্ব করেননি।" ଚାଣକ୍ୟକୁ ଯୋଉଦିନ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ମାଗିଥିଲେ କୌଣସି ଏକ ନିର୍ଦ୍ଦିଷ୍ଟ କଥା ପ୍ରତି, କାହିଁକି ଆପଣ ଗୁରୁ ଏଟା କଲେ ବୋଲି, ସେଇଦିନ ପାଖରୁ ଚାଣକ୍ୟ আর ମନ୍ତ୍ରିତ୍ୱ କରେନି। ସାଙ୍ଗେ ସାଙ୍ଗେ ପଞ୍ଚାନନ୍ଦା କିନ୍ତୁ ଶ୍ରୀ ଠାକୁରଙ୍କ ଶ୍ରୀପାଦ ପଙ୍କଜରେ ପଡି ଯାଇଥିଲେ। କହିଲେ, "ঠাকুর, আমি আপনাকে কৈফিয়ত করব। আমার জানার দরকার নেই। আমি চাই না ଯେ କୋଉ କାରଣରୁ ଆପଣ ଏକଥା କଲେ, ମତେ କାହିଁକି ମାନେ ଏ କଥା ସେଦିନ କହିଲେ, ଆପଣ ମତେ କାହିଁକି ଗାଳି ଦେଲେ ବା ବାଡେଇଲେ। ମୋର ସେ ମୁଁ ଆପଣ ମୋ ବାପା ମା ମତେ ଜନ୍ମ ଦେଇନାହାନ୍ତି ସେମିତି ସାଧ୍ୟ ନେଇ ଯେ ଆପଣଙ୍କୁ କୈଫିୟତ ତଲବ କରିବି। ଠାକୁର, ମୋର ଜାଣିବାର ଆବଶ୍ୟକତା ନାହିଁ।" ଏଇ ଜାଗାରେ କିନ୍ତୁ ଲୁଚି କିଛି ଅଛି ଅନୁରାଗ। ଠାକୁର ନହେଲେ ଚଳିବ ନାହିଁ। ନାଇଁ, ଯୋଉ କଥା କହୁଥିଲି ଟିକେ ଆଗରୁ, ଯଦି ପ୍ରୀତିର ମୋହଟା ଏକମାତ୍ର ଟିକେ ମାତ୍ର ଥାଏ ନା, ତାହା କିନ୍ତୁ ମାନେ ପ୍ରେମାସ୍ପଦଙ୍କର ନିୟତ ଅତ୍ୟାଚାରରେ ମଧ୍ୟ ତାଙ୍କ ପ୍ରତି କ୍ଷୁବ୍ଧ ହେଇ ଉଠେ ନା ମଣିଷ। ଏ ବୋଧ ଆଣିବାକୁ ପଡିବ ଆମ ଭିତରେ। ତେଣୁ ଆଉ ସେଇ ଦାୟରେ ତାଙ୍କ ପାଇଁ ଯାହା ଯାହା କରଣୀୟ କିନ୍ତୁ ଆମେ କରିବାକୁ ପଡିବ ବିହିତ ଭାବରେ। ତାହା ହିଁ ବାସ୍ତବିକ ଅନୁରାଗ। ଆଉ ସେଟା ଏତେ ସହଜ ବେପାର ନହେଲେ ମଧ୍ୟ ଅସମ୍ଭବ ନୁହେଁ ବୋଲି ଠାକୁର କହୁଛନ୍ତି। ନିୟତ ଅଭ୍ୟାସ ଭିତରେ ଦେଇକିରି ତା ମଧ୍ୟ ମଣିଷ ପାଖରେ ସମ୍ଭବ। ପଜିଟିଭ ମେଣ୍ଟାଲିଟି ନେଇକି ଆମେ ଚାଲିବାକୁ ପଡିବ। ଠାକୁର ଥିଲେ କିନ୍ତୁ ସେଇ ମାନେ ସବୁ ଦୁସ୍ଥିତି ଭିତରେ ଶୁଭ ସଦସ୍ୟତାର ଭାବ। ପରମ ଦୟାଳ ଶ୍ରୀ ଠାକୁର ତାକୁ କହୁଛନ୍ତି ଯେ ତୁମେ ଯେତେବେଳେ ଗୋଟେ ମାନେ କଣ କର ନା, ଯେତେବେଳେ ଶ୍ରଦ୍ଧା ଗୋଟେ ଚରିତ୍ର ଲକ୍ଷଣ ହଉଛି କଣ ନା, ଶ୍ରଦ୍ଧେୟଙ୍କ ପ୍ରତି ଆପୂରଣୀ ଉଲ୍ଲୋଳ ଅନୁରାଗ ସଂଯୁକ୍ତ ଉପଚୟୀ ସକ୍ରିୟତା। ଏଟା ପରବର୍ତ୍ତୀ କେତେବେଳେ ଆଲୋଚନା ହୁଏତ କରାଯାଇପାରେ। ଏ ଗୋଟିଏ ଶବ୍ଦ ଦେଖନ୍ତୁ ଠାକୁରଙ୍କର, ଆମକୁ ଶୁଣିବାକୁ କଷ୍ଟ ଲାଗେ। ତାକୁ ପଢିବୁ, ବୁଝିବୁ, ତାକୁ କରିବୁ ତ ସେ ବହୁତ ପଛ କଥା। ଠାକୁର କହୁଛନ୍ତି, ଆପୂରଣୀ ଉଲ୍ଲୋଳ ଅନୁରାଗ ସଂଯୁକ୍ତ ଉପଚୟୀ ସକ୍ରିୟତା। ଗୋଟିଏ ଶବ୍ଦ, ଆପୂରଣୀ ଉଲ୍ଲୋଳ ଅନୁରାଗ ସଂଯୁକ୍ତ ଉପଚୟୀ ସକ୍ରିୟତା ଯୋଉଦିନ ଥିବ, ତାହା ହିଁ ବାସ୍ତବ ଅନୁରାଗ। ଅତଏବ ସେ ଯୋଉ କଥା ପ୍ରଥମରୁ କହୁଥିଲେ ଯେ ଆମମାନଙ୍କ ଚାହିଦା ହଉ ତାଙ୍କୁ ପ୍ରତିଷ୍ଠା କରିବା, ଆଉ ତାଙ୍କ ଚାହିଦାକୁ ପ୍ରତିଷ୍ଠା କରିବାର ଭାବ ଯେତେ ଦଳେଇ ଯାଏ ନା, ସେତେ ଭାବରେ ଠାକୁର କହିନାହାନ୍ତି, ଇଷ୍ଟ ମାନେ କଣ, ଯେଉଁ ପ୍ରୟୋଜନଟି କରୁଛୁ ସେତେବେଳେ ଇଷ୍ଟ ସ୍ୱାର୍ଥ ପ୍ରତିଷ୍ଠା, ନିଶ୍ଚୟ ଜାଣିଥା ସେଇଠି ତୋର ଡାକୁଛି ଖୋଲି ମରଣ ଦ୍ୱାର। ଅତଏବ ଅନୁରାଗ ନଥିଲେ ଏ ଭଲ ପାଇବା ମଧ୍ୟ ଆମକୁ ମରଣ ଦ୍ୱାରକୁ ଠେଲି ଦେଇପାରେ। ଶ୍ରେଷ୍ଠଙ୍କ ପ୍ରତି ଭଲ ପାଇବାର ଯଦି ଥାଏ ଆମର, ସେଇ ଯୋଉ କଥା କହୁଥିଲି ଯେ ଆଶ୍ରୟର ବୋଧ ନେଇକି ଥାଏ, ତାହେଲେ ଆମ ବିପଦର ସମ୍ଭାବନା ବହୁତ ଅଧିକ। ମୁଁ ଅନକଣ୍ଡିସନାଲ ଭଲିସନାଲ ଇନକ୍ୱିଜିଟିଭନେସ୍ ଭାବ ନେଇକି ତାଙ୍କୁ ଚାଲିବି। ତାଙ୍କ ପାଇଁ ମୋର କରିବାର ଅଛି। ମୁଁ ତାକୁ ଭଲ ପାଇଛି ନା, ସିଏ ମତେ ଭଲ ପାଆନ୍ତି କି ନାହିଁ ମୁଁ ବୁଝିନାହିଁ। ସିଏ ମତେ ଭଲ ପାଆନ୍ତି, ମୁଁ ତାଙ୍କୁ ଭଲ ପାଏ। ମୁଁ ଅନ୍ଧ ହେଇଛି, ମୁଁ କରିବି। କଣ ଦେଲେ ନଦେଲେ, କଲା ହେଲେ ନହେଲା, ଏଇ ବୋଧଟା ମୋର ଆସ୍ଥା ଜାଗ୍ରତ କରିବାକୁ ପଡିବ ଏ ଜନ୍ମରେ। ଆଉ ତାହା ହିଁ ବାସ୍ତବ ଅନୁରାଗର ଲକ୍ଷଣ। ତ ଯାହା ହଉ ଦାଦା, ଆବୁଲ ତାବୁଲ କରି କଣ ଆପଣମାନଙ୍କ ପାଖରେ କଥା ରଖିବି। ଅନୁରାଗ ତାକୁ ଯାହା ଉପରେ ନିର୍ଭର କରିଛି, ଅନ୍ତତଃ ପରମ ଦୟାଲ ଶ୍ରୀ ଠାକୁରଙ୍କର ସମ୍ପୂର୍ଣ୍ଣ ଦର୍ଶନ। ଆସନ୍ତୁ ପ୍ରାର୍ଥନା କରିବା ପ୍ରଭୁ ରାତୁଲ ଚରଣରେ, ଆମ ଭିତରେ ସେଇ ଆବେଗର ସୃଷ୍ଟି ହଉ, ସେଇ ମାନସିକତାର ସୃଷ୍ଟି ହଉ। ଆମେ ତାଙ୍କୁ ହିଁ ଆମର ଜୀବନ ଚର୍ଯ୍ୟାକୁ ଜାରି ରଖୁ। ସିଏ ଆମର ଚାହିଦାର ମୂଳ ଉତ୍ସ ହୁଅନ୍ତୁ। କାରଣ ଚାହିଦା ଅଦ୍ଭୁତ ହେଲେ ଓ କିନ୍ତୁ তৃপ্তি তাতে মিলবে না, এক চাহিদা ইষ্ট টানে তৃপ্তি কিন্তু টলবে না। জয় গুরু দাদা।